Nirakaram akaram cha rupatitam divya rupam purnakaladhutatanam purnatma parameshwaram vande swamin guru swami mama bharta harta karta Pada Padma Pithashraya Data Pita Mata Evacha Guru Swami Charam Chaitanya Mahayangya Ye Chaturtha Charana Nama Yajna Gyana Yajna Bhava Yajna Bhakti Yajna यज्ञों को भीतर साधना रूप से साधी नेले साधक ठाकुर परम ठाकुर निकटतर हो जाए चरम चरण रो भक्ति रो अनुभव पाए यज्ञों रो परम उद्देश्य आम भीतर सुप्त चेतना को जागृत करिबो आम भीतर जो आत्म चेतना रही छे जे आम आखिर देखो छे जे वाणी रे सुनुचे जे जीवा भीतर कंपन करुचे से शक्ति को जागृत करी से आभास को से आत्म चेतना को प्राप्त करिबा ही भक्ति चरम चैतन्य महायज्ञ रो परम उद्देश्य चरण कमल चरम चरण रो कमल शीतल भक्ति रो पवन अहर होय चलिचे रास रो ये भावधारा आम भीतर उदय हो ताहि चैतन्य परम ठाकुर चरण ध्यान अहर आम भीतर लग रही मानस जप ताहि चैतन्य समय ना प्रति निश्वास प्रश्वास आम स्मरण कर प्राण भरी भल पाइबा ताहि चैतन्य निज भीतर लुचि आत्मसत्ता को जाणी जाग्रत हवा ताही चैतन्य भक्तिर अश्रु अति विरल भक्त सबुबले यही मागिथा हे प्रभु भक्ति रसर से परम अनुभव को मो भीतर अहर विरहर अश्रु दे मो भीतर कृतार्थ भाव भक्तिर ए गंगा को आभास करिबा ही चैतन्य ठाकुर परम कारण परम ठाकुर कृपा बिना ये केवे भी संभव न ये यज्ञ प्रति मुहूर्त उत्सव अनुभव हो भाव भक्तिर वर्ष भिजी भिजी कांदिबा राध शांति प्रेमर करुणार भाव तोले उठे ताही चैतन्य ये यज्ञ विशेषता रहुची जे एथिरे प्रभु श्रृंखला उपरे अनेक अनेक वर्ष परे ये यज्ञ निज श्रीमुखरु बाणी देइछन्ती आउ से बाणीर सार जे आम आश्रम गठन काही करू ये आश्रम उद्देश्य कौन भक्ति से चरम अनुभव को प्राप्त करिबा आम समस्त आत्मार परम शोष से बाणीर प्रति शब्द लुचि थिवा प्रभुंकर परम उद्देश्य अनुभव करिबे चरम चैतन्य महायज्ञ आम भीतर अहर नाद ब्रह्म हो खेलुचे आम से नाद ब्रह्म को मंत्रर ताल ताल अनुभव करिबा गुरु आज्ञा कर्मधार पालन करिबा
ଚରମ ଚୈତନ୍ୟ ମହାଯଜ୍ଞର ଏହି ଉତ୍ସବର ପ୍ରତିଟି ମୁହୂର୍ତ୍ତକୁ ଭକ୍ତିର ସେହି କୁଞ୍ଜବନରେ ପରମ ପ୍ରେମମୟ ଠାକୁରଙ୍କ ଚରଣରେ ରାସ ଧ୍ୱନିରେ ଅନୁଭବ କରିବା ଚୈତନ୍ୟ ଚରମ ପର୍ଯ୍ୟନ୍ତ ପହଞ୍ଚାଇ ଶ୍ରୀଚରଣରେ ବିଶ୍ରାମ, ତାହା ହିଁ ଉଦ୍ଦେଶ୍ୟ ଚରମ ଚୈତନ୍ୟର। ହେ ପ୍ରଭୁ, କରୁଣା ତୁମର ହର ବରଷି ଚାଲିଛି, ମାନସ ଜପର ଧ୍ୟାନର ଗଭୀର ଭାବରେ ଆମେ ତୁମକୁ ଭକ୍ତିର ପ୍ରତିଟି ଭାବରେ ଭଜନରେ ଭଜନର ତାଳ ତାଳ ନୃତ୍ୟ ହଉ, ଉତ୍ସବ ହଉ, ଯଜ୍ଞ ହଉ, ଏ ଯଜ୍ଞ ପରମ, ଏ ଯଜ୍ଞ ଚରମ, ଏ ଯଜ୍ଞ ଚରମ ଚରଣରେ ଲୀନ ହେବାର ପରମ ଉଦ୍ଦେଶ୍ୟ, ଏହା ହିଁ ସ୍ମରଣ ହୁଏ ପ୍ରତି ମୁହୂର୍ତ୍ତ। Thank you.
उठाई दो, फिर उठाई दो। यज्ञ की जय। उत्तम गुप्त ब्रह्म संघ की जय। उत्तम गुप्त ब्रह्म संघ की जय। परिषद की जय। स्वर्ण क्षेत्र की जय। ज्योति आश्रम की जय। चरमनाथ की जय। चरमनाथ की जय। चरमनाथ की जय। Shall
Thank you.
ত্রিমায়া কারণরু হি সংগঠিত হেউছি জীবর এই মায়া সম্পর্কে বাস্তব অনুভব নথিবা কারণরু তার মনরে অনেক দ্বন্দ্ব সন্দেহ প্রশ্ন তথা ভাব চহলা পথর উদ্রেক হেউছি যদি শরীরর বিভিন্ন অংশরে উক্ত মায়া কারণ সম্পূর্ণ বিস্তৃত বিশ্লেষণ করে তাহা এক মহাগ্রন্থ রূপ নেব তেণু যথাসম্ভব সেগুলিকে এখানে বর্ণনা করাযাউছি বিশেষ করে যেউ মুখ্যাংশ জীবকে এক অবিশ্বাস বলয় মধ্যে আবদ্ধ করিদেউছি সমস্ত সুগুণকে প্রতিহত করি কুগুণকে আধার করিদেউছি কেবল সেটিকে উক্ত স্মরণকারী সীমিত রাখিবাকে বাধ্য হেউছু আলোচনা আরম্ভ পূর্বরু মায়ার কায়া দ্বারা জীবর গতিপথ কিপরি স্থিরীকৃত হেউছি তাহার এক ক্ষুদ্র বর্ণনা নিম্নরে দেউছু তৎ সহিত মায়াঙ্ক কায়াকল্প সম্পর্কিত দুই কোটি চিত্রকু চিত্র নম্বর তিন ও চারি মাধ্যমে এথিসহিত সংলগ্ন করুছু Oh,
अरे बाबा ठाकुर फिर ही काफी खराब हो गया अरे आगुर ने पक्षी तो आज भाई आश्रम जी आश्रम Bye-bye.
ବିନୋବନ୍ଧୁ କୃପା ସିନ୍ଧୁ ଆରତ ତାରଣ ଜୀବନ କାରଣ ଭକ୍ତ ରଙ୍କନିଧି କରୁଣା ବାରିଧି ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅସରଣୀ ଶରଣ ସର୍ବକାରଣୀ କାରଣ ଭଗବାନଙ୍କର ଭଗବାନ ଗୁରୁଙ୍କର ଗୁରୁ ଗୁରୁସ୍ୱାମୀ ଅତସି କୁସୁମ ଶ୍ୟାମନ ଭଦୁର୍ବାଦଳ ସାର୍ବଭୌମ ସର୍ବକାଳୀନ ପରମ ଆଶ୍ଚର୍ଯ୍ୟ ପୂର୍ଣ୍ଣ ଗୁରୁ ସେ ଭାରତ ଭାରତୀପତି କୃପାକାନ୍ତ ଚରମନାଥଙ୍କର ଚରମ ପରମ ପାବନ ପଦ ପଙ୍କଜରେ ଏ ଅଧମ ଅକିଞ୍ଚନ ପାନର ମୂର୍ଖ ଜଡ଼ ଚରମ ଚରଣାଶ୍ରିତ ବିପିନର ଶତ ସହସ୍ର କୋଟି ବାର ଆଭୁମ ସାଷ୍ଟାଙ୍କ ଦଣ୍ଡବତ ଅଛି କି ନାହିଁ ନିଜ ଦେହି ଏବେ ନିମତ ନଜାଣ ତେଣୁ ସଜନ ବୃନ୍ଦ ଜୀବ ପରମ ଏକାଠି ହେବା ପାଇଁ ଜୀବ ପରମର ମିଳନ ହେବା ପାଇଁ ଏ ମହାଜାଗତିକ ସତସଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆମେ ଯଦି ପ୍ରକୃତରେ ସମସ୍ତେ ପରମଙ୍କ ସହିତ ମିଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତେ ତେବେ ସତସଙ୍ଗର ଆହ୍ୱାନ ଦିଆଯାଇଛି, ଅଞ୍ଚଳ ସାରା ଘୋଷଣା କରାଯାଇଛି, ସମସ୍ତେ ଏଠି ଆସିକି ପ୍ରବେଶ ହୋଇଥାନ୍ତେ ଉପସ୍ଥିତ ହୋଇଥାନ୍ତେ। କିନ୍ତୁ ସମସ୍ତେ ତ କାହିଁ ଆସିପାରୁ ନାହାନ୍ତି ପରମଙ୍କ ସହିତ ମିଳନ ହେବା ପାଇଁ? କାହିଁକି ଆସିପାରୁ ନାହାନ୍ତି? ଜୀବ ଆଉ ପରମର ମିଳନ କାହିଁକି ହେଇପାରୁ ନାହାନ୍ତି? ତାଙ୍କ ପ୍ରତି ଆମ ମନରେ ଆକର୍ଷଣ ନ ରହି ବିକର୍ଷଣ କାହିଁକି? ସେ ତ ସତ, ଆମେ ସତ। ତେବେ ଆମେ ଅମୃତ, ଆମ ଅମୃତର ସନ୍ତାନ। ଆମେ ଯେଉଁଦିନ ପଖାଳ ଆଉ ଶାଗ ଖାଇଲେ ଭୋଗ ହେଉଥିଲା, ଜୋରରେ ପଖାଳ ଶାଗ ଖାଇଦେଲେ ଆମେ ଯେ ଅମୃତ ଭଳିଆ ଲାଗିଲା। ଆଚ୍ଛା ଆମେ କହନ୍ତି କାହିଁ କହିଲେ ଅମୃତକୁ ଆଗ କେବେ ଚାଖିଛ? ଆଗରୁ କେବେ ଅମୃତକୁ ଦିନେ ଚାଖିଛ? ଆ କହୁଛ ଅମୃତ ଭଳିଆ ଲାଗିଲା? ମୋତେ ଜଣେ ଦେଖିଛି ଯଦି ତା ମାମୁଁ ପୁଅ ଭଳିଆ ମୋ ରୂପଟା ହେଇଥିବ ସେ କହ ବିପିନ ଭାଇ ତମେ ମୋ ଠିକ୍ ମୋ ମାମୁଁ ପୁଅ ଭଳିଆ ଦେଖାଯାଉଛୁ, ମାନେ ରୂପର ଗୋଟେ ସାଦୃଶ୍ୟତା ଆସିଗଲା। ତେବେ ଅମୃତ ତ ଆଗରୁ ଆମେ କେବେ ଚାଖିନେ, କିନ୍ତୁ କହୁଛନ୍ତି ଯେ ଯେଉଁଦିନ ଶାଗ ପଖାଳ ଖାଇଦେଲେ ପେଟରେ ଭୋକ ଲାଗୁଥିଲା ଜୋରରେ ଅମୃତ ଭଳିଆ ଲାଗିଲା, ଏ କଥା ଆମେ କାହିଁ କହନ୍ତି? ବୈଦିକ ଶାସ୍ତ୍ର କହିଛି ଆମେ ସମସ୍ତେ କ'ଣ? ଅମୃତସ୍ୟ ପୁତ୍ର, ଆମେ ସମସ୍ତେ ହେଉଛୁ ଅମୃତର ସନ୍ତାନ। ଆମ ଭିତରେ ଅମୃତ ତତ୍ତ୍ୱଟା ଲୁଚିକିରି ରହିଛି, ଆମ ଭିତରେ ଅମୃତ ବିନ୍ଦୁ ଲୁଚିକିରି ରହିଛି। ଆମେ ସତ୍ୟନାରାୟଣଙ୍କର ସନ୍ତାନ, ସତ୍ୟର ଅଂଶ, ତେଣୁ ଆମ ଭିତରେ ସତ୍ୟଟା ଲୁଚିକିରି ରହିଛି। ତେବେ ସେ ସତର ଉଦ୍ଘାଟନ କାହିଁକି ହେଇପାରୁନି? ସତର ଉଦ୍ଘାଟନ ହେଇପାରିବ ଆମ ଭିତରେ ଯେଉଁ ସତ, ଆମ ଭିତରେ କେଶବ ଅଛନ୍ତି, ଏ ବାହାରେ ମଧ୍ୟ ବ୍ରହ୍ମାଣ୍ଡରେ ଏବେ ଅଛନ୍ତି। ସୃଷ୍ଟିର ଆବଶ୍ୟକତାକୁ ନେଇ ସେ ପ୍ରାପୃଷ୍ଠକୁ ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ। ତେବେ ଆମ ଭିତରେ ଯେଉଁ କେଶବ, ବାହାରେ ସେଇ କେଶବ, ଏ ବିଶ୍ୱାସଟା ଆମର ଆସୁନାହିଁ କାହିଁକି? ଆମ ଅନ୍ତର ଭିତରେ ଭାବନାଟା ପ୍ରବେଶ କରିପାରୁନାହିଁ କାହିଁକି? ଯେ ଭିତରେ ଅଛନ୍ତି ସେଇ କେଶବ, ବାହାରେ ଅଛନ୍ତି ସେଇ କେଶବ, କାହିଁକି? ନା ପ୍ରକୃତ ସତ୍ୟର ଉଦ୍ଘାଟନ ହେଇପାରୁ ନା। ସତ୍ୟର ଉଦ୍ଘାଟନଟା କେମିତି ହବ? କ'ଣ କଲେ ହବ? ପ୍ରକୃତ ସତ୍ୟର ଉଦ୍ଘାଟନ କେମିତି ହବ? ଆଜ୍ଞା ମନ ଦେଇ ଶୁଣିବେ, ଗୋଟେ କମ୍ପାନୀ ମାଲିକ ଗୋଟେ ବିରାଟ କମ୍ପାନୀ ତିଆରି କରିଛି, କୋଠା ଘର ସବୁ ତିଆରି କରିଦେଲା, ଆଉ ଜଣେ ମନ୍ତ୍ରୀକି ଡାକିଲା, ସିଏ ନେତା କ'ଣ କରିବେ, ଫିତା କାଟିବେ, ପର୍ଦା ଖୋଲିଦେବେ, ଫଳ ଉପରେ କିଛି ଲେଖା ହେଇଥିବ, ସେ ଲେଖାକୁ ଦେଖି କିଛି ଲୋକ ତାଳି ମାରିଦେବେ, ହେଇଗଲା କମ୍ପାନୀ ଉଦ୍ଘାଟନ ହେଇଗଲା। ତେବେ ଏମିତି ହୁଏ କି ଯେ ମନ୍ତ୍ରୀ ଆସିକି ଆଗରୁ ଫିତା କାଟିବେ, ପର୍ଦା ଖୋଲାଯିବ, ଆଉ ତାପରେ କନଷ୍ଟ୍ରକ୍ସନ ଆରମ୍ଭ ହବ, କମ୍ପାନୀର ଘରଦ୍ୱାର ତିଆରି ଆରମ୍ଭ ହବ, ଏମିତି ହୁଏ କି? ନା, ଘରଦ୍ୱାର ତିଆରି ହେଇ ସରିଥା, ତାପରେ ଫିତା କାଟି ପର୍ଦା ଖୋଲିକି ତାଳି ମାରିଦେଲେ କମ୍ପାନୀ ଉଦ୍ଘାଟନ ହେଇଗଲା। ତେଣୁ ଆମ ଭିତରେ ଆଗରୁ କେଶବ ଅଛନ୍ତି, ପରମାତ୍ମା ଅଛନ୍ତି, କିନ୍ତୁ ପର୍ଦାଟାକୁ ଖୋଲିବ କିଏ? ଫିତା କାଟିଲେ ଯାଇ ସତର ଉଦ୍ଘାଟନ ହେଇ, ସତର ଉଦ୍ଘାଟନ ହେଇଗଲେ ଆମେ ବାସ୍ତବରେ ଜାଣିପାରିବା ଆମ ଭିତରେ ଯିଏ, ବାହାରେ ସେଇ କେଶବ ବର୍ତ୍ତମାନ ଲୀଳା କରୁଛନ୍ତି। ସୃଷ୍ଟିର କଲ୍ୟାଣ ନିମିତ୍ତ ସେ ମାନବୀୟ ଲୀଳା କରିବା ପାଇଁ ଏ ଧୂଳିର ଧରଣୀ ଉପରେ ଅବତୀର୍ଣ୍ଣ ହେଇଛନ୍ତି। ତେବେ ତାକୁ ଫିତା କାଟିବ କିଏ? ନା, ସତ ସହିତ ସଙ୍ଗ କଲେ ଯାଇ ଜୀବ ପରମର ମିଳନ ହେଲେ ଯାଇ। ଜୀବ ପରମର ମିଳନ ହବ କେମିତି ହବ? ଠାକୁର କହିଲେ ତୁ ପାଦେ ଆଗେଇଆ, ମୁଁ ଦଶ ପାଦ ଆଗେଇ ଯିବି। ତେବେ ତୁମେ ସିନା ପାଦେ ଆଗେଇଲେ, ସେ ଦଶ ପାଦ ଆଗେଇଯିବ, ତୁମେ ଏକତ୍ର ହେଇଯିବ, ମିଳନ ହେଇଯିବ, ମହାନ ମିଳନ ହେଇଯିବ। ତେବେ ସଜନ ବୃନ୍ଦ, ଆମେ ପାଦେ ଆଗେଇ ପାରୁନାହାନ୍ତି, ତାଙ୍କ ସହିତ ସଙ୍ଗ ହେଇପାରୁନି, ନଦୀ ସାଗରରେ ମିଶିପାରୁନି, ନଦୀ ସାଗରରେ ମିଶିପାରୁନି ବୋଲି ନିଜର ବ୍ୟକ୍ତିଗତ ସତ୍ତାକୁ ସେ ଉପଲବ୍ଧି କରି ଅହଂକାରରେ ବ୍ୟସ୍ତ ରହିଛି, ନିଜକୁ ଏକ ସ୍ୱତନ୍ତ୍ର ବୋଲି ସେ ମନେ କରୁଛି। ଠାକୁର ଚରଣରେ କୌଣସି ଉଦାହରଣ ଦେଇଛନ୍ତି, ଆପଣ ହଜାର ଥର ତାକୁ ପଢ଼ିଥିବେ। ତେଣୁ ସଜନ ବୃନ୍ଦ, ତେବେ ମିଳନ ହେଇପାରୁନି କାହିଁକି? ନା, ଆମେ ସତସଙ୍ଗ କଲେ ମଧ୍ୟ ପ୍ରକୃତ ସତ ସହିତ ଆମର ସଙ୍ଗ ହେଇପାରି ନାହିଁ।
କାହିଁକି ସତ ସହିତ ସଙ୍ଗ ହେଇପାରେ ନାହିଁ? ସତ ସେ ଭଗବାନ, ତାକୁ ଆଉ ବେଶୀ ଡିଫାଇନ୍ କରିବା ଦରକାର ନାହିଁ। ସତ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେବେ ସଜନବନ୍ଧୁ ସିଏ ହେଉଛନ୍ତି ସତ, ତାଙ୍କ ସହିତ ଆମେ ମିଶିଲେ ଆମେ ମଧ୍ୟ ସତ ହେଇଯିବା। ଆମେ ସତ ସନ୍ତାନ, ଆମର ଆମ ଉପରେ ମିଥ୍ୟାର ଗୋଟେ ଚାଦର ଘୋଡ଼େଇ ଦିଆଯାଇଛି, ଅମୃତ ବିନ୍ଦୁ ଉପରେ ଗୋଟେ ମାୟାର ଗୋଟେ ପୋଟେଡ଼ ହେଇଯାଇଛି। ତେଣୁ ତାକୁ ଯଦି ସେ ମାୟାବନ୍ଧନ ଯଦି ଛିନ୍ନ ହେଇଯିବ, ତେବେ ଜୀବ ପରମ ଏକାକାର ହେଇଯିବେ। ତେବେ ସଜନ ବୃନ୍ଦ, ଏଇ ଯେଉଁ ସତ ସହିତ ଆମେ ସଙ୍ଗ ହେବା, ସଙ୍ଗଟା କେମିତିଆ ଜିନିଷ କି? ସଙ୍ଗ ଆମେ କେମିତି ହେବା? ଜୀବ ପରମର ମିଳନ କେମିତି ହେବ? ଆମେ ସତସଙ୍ଗରେ ବସିଛେ, କିନ୍ତୁ ପ୍ରକୃତରେ ଆମେ ସଙ୍ଗ ହେଇପାରିଛେ କି? ଭଗବାନ ଆମର ସଙ୍ଗୀ ହେଇଛନ୍ତି କି? କାହିଁକି ହେଇନାହାନ୍ତି ନା? ସଙ୍ଗଟା ପାଞ୍ଚ ଭାଗରେ ବିଭକ୍ତ, ପାଞ୍ଚଟା ପାହାଚ ଠାକୁରଙ୍କ ଦର୍ଶନ। ସଙ୍ଗ ଏକରେ ହେଉଛି କ'ଣ? ଅନୁସରଣ। ଦୁଇରେ ଅନୁଗମନ। ତିନିରେ ଆନୁଗତ୍ୟ। ଚାରିରେ ଚିତ୍ତାନୁଭୂତି। ପାଞ୍ଚରେ ସେବା। କେତକ ପାହାଚ ଚଢ଼ି ସାରିଲା ପରେ ତମେ ଯାଇ ତାଙ୍କ ସହିତ ସଙ୍ଗ ହେଇପାରିବ, ନହେଲେ ସଙ୍ଗ ହେଇପାରିବ ନା। ଆଉ ସହଜରେ କ'ଣ ଜଣେ ଜଣଙ୍କର ସାଙ୍ଗ ହେଇଯିବ? ଆଉ ଦୁଇ ଜଣ ସାଙ୍ଗ ହେଇଥିଲେ ଯଦି ଆତ୍ମାର ମିଳନ ହେଇଥାନ୍ତା, ଏ ଦେହର ମିଳନ, ହେୟାର ଷ୍ଟାଇଲ କି ଦେଖି, ଧନ ସମ୍ପତ୍ତି କି ଦେଖି, ଘୋଡ଼ା ଗାଡ଼ି କି ଦେଖି ମିଳନ ହେଇଛି। ସେଇଥିପାଇଁ ପଛରେ କ'ଣ ସାଙ୍ଗ ସାଙ୍ଗକୁ ମର୍ଡର କଲା, କାରଣ ଆତ୍ମା ସହିତ ଆତ୍ମାର ମିଳନ ଘଟି ନାହିଁ। ତେବେ ସଙ୍ଗଟା କେମିତି ଜିନିଷ? ଏ ପାଞ୍ଚଟା ପାହାଚ ଚଢ଼ିଲେ ଜଣେ ଜଣଙ୍କର ସାଙ୍ଗ ହେଇପାରିବେ। ତେଣୁ ଆମେ ପୂର୍ଣ୍ଣ ଗୁରୁ ଗୁରୁସ୍ୱାମୀଙ୍କ ସଙ୍ଗ ଲାଭ କରିବା କେମିତି ନା? ଏକ ନମ୍ବର ପାହାଚ ହେଉଛି ଅନୁସରଣ। ଅନୁସରଣ, ଜଣେ ଜଣକୁ ଭଲ ପାଇବାକୁ ହେଲେ, ଜଣେ ଜଣଙ୍କ ସହିତ ମିଶିବାକୁ ହେଲେ, ପ୍ରଥମେ ତାକୁ ଅନୁସରଣ କରିବାକୁ ପଡ଼େ। ସେ କ'ଣ କରୁଛି, ସେ କେଉଁଟାକୁ ଭଲ ପାଉଛି, ତାର ରୁଚି କ'ଣ, ହଁ କି ନାହିଁ? ଦୁଇ ଜଣଙ୍କ ଭିତରେ ସାଙ୍ଗ ହେଇଯିବ, କଲେଜ ପଢ଼ିଲା ପିଲା ଦୁଇ ଜଣ ସାଙ୍ଗ ହେଇଯିବେ, ତାଙ୍କ ଭିତରେ ଭଲ ପାଇବାଟା କେତେବେଳେ ନିବିଡ଼ ହୁଏ? ସ୍ୱାମୀ ସ୍ତ୍ରୀ ଭିତରେ ଡେଲି କାହିଁକି ଝଗଡ଼ା ହେଉଛି ନା? ଜଣେ ଅନ୍ୟ ଜଣଙ୍କ ରୁଚିକୁ ଗ୍ରହଣ କରିପାରୁନାହିଁ, ଜଣେ ଅନ୍ୟ ଜଣଙ୍କର ସମର୍ପିତ ହେଇପାରୁ ନାହିଁ। ସ୍ୱାମୀର ଯାହା ଇଚ୍ଛା ସ୍ତ୍ରୀର ତାହା ଇଚ୍ଛା ହେଇପାରୁ ନାହିଁ, ଅର୍ଥାତ ସଂଯୋଗ ହେଇପାରୁ ନାହିଁ। ସଂଯୋଗ ସମଯୋଗ ସମାନ ପ୍ରକାର ଯୋଗ। ଠାକୁରଙ୍କ ସହିତ ଆମର ମିଳନ ହବ କେମିତି ନା? ଆମ ଭିତରେ ଯଦି ଠାକୁରତ୍ୱ ଜାଗ୍ରତ ହେଇଗଲା, ତେବେ ତାଙ୍କଠାରୁ ଆମ ପାଇଁ କୃପା ଧରିବ। ତେବେ ଆମ ଭିତରେ ତ ଠାକୁରତ୍ୱ ନାହିଁ, ସେଇଥିପାଇଁ ଯମୁନା ବାବା କହିଲେ ପାହାଚ।
ଶାସ୍ତ୍ର ପୁରାଣ ଗ୍ରନ୍ଥ ମହାଜନ ଦିନ ଗତ ସମ୍ପଥା ତେଣୁ ଚରମରେ ଠାକୁର ଯେଉଁ ଦେଇଦେଲେ ଦିଗ୍ଦର୍ଶନ ମାନେ ଆଜି ପର୍ଯ୍ୟନ୍ତ ସୃଷ୍ଟିକୁ ଯେଉଁ ଜ୍ଞାନତତ୍ଵ ବିଲକୁଲ ଆସିନଥିଲା କଳିଯୁଗ ପାଇଁ ଯେଉଁ ଶାସ୍ତ୍ରର ଆବଶ୍ୟକତା କହିଲେ ତ ଆପଣ ସମସ୍ତେ ତାକୁ ଗ୍ରହଣ କରିବେନି ତେବେ ବାସ୍ତବ ସତ୍ୟକୁ କହିବା ପାଇଁ ମାନେ ଠାକୁର ତ କହିନାହାନ୍ତି କ୍ଷେତ୍ର ମୁଁ କ୍ଷେତ୍ର କହୁଥିଲେ କହିଲେ ନିଜ ବିରୁଦ୍ଧରେ ଗଲେ ମଧ୍ୟ ସତ୍ୟର ପ୍ରକାଶକ ହୁଅ ତେଣୁ ସତ୍ୟଟାକୁ କହିବାକୁ ପଡ଼ିବ ତେବେ ଦେଖନ୍ତୁ ଦିନ ରାତି ଗୀତା ପଢ଼ୁଥିବା ବ୍ୟକ୍ତି ଭିତରେ ଆତ୍ମଜ୍ଞାନ ପ୍ରବେଶ କରିପାରୁନାହିଁ ସେ ପଡ଼ିଶା ଲୋକ ସହିତ ଝଗଡ଼ା କରୁଛି ଭାଗବତକୁ ଦିନ ରାତି ପଢ଼ୁଥିବା ବ୍ୟକ୍ତି ଭିତରେ ଚେତନା ଜାଗ୍ରତ ହୋଇପାରୁ ନାହିଁ ଭାଗବତ ପୂଜ୍ୟ ଗୀତା ନମସ୍ୟ ଭାଗବତ ଭିତରେ କୃଷ୍ଣ ଅଛନ୍ତି ଗୀତା ଭିତରେ କୃଷ୍ଣ ଅଛନ୍ତି ତାକୁ କେହି ବାହାର କରିପାରିବେ ନାହିଁ କିନ୍ତୁ ତତ୍କାଳୀନ ପରିସ୍ଥିତିରେ ସାମ୍ପ୍ରତିକ ପରିବେଶରେ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ସମାଜରେ ଗୀତା ଭାଗବତକୁ ପଢ଼ିଲେ ମଧ୍ୟ ଆମ ଭିତରେ ଆତ୍ମଚେତନା ଜାଗ୍ରତ ହୋଇପାରୁ ନାହିଁ ତେଣୁ କାହିଁକି ହେଇପାରୁନାହିଁ ନା ବର୍ତ୍ତମାନ ପରିସ୍ଥିତି ଏ ଯେଉଁ କଳିର ସଙ୍କଟ ସମୟ ଠାକୁର କହିଲେ କଳିର ଏଇ ଅନ୍ତିମ ପ୍ରହର ତେଣୁ ସଦନ ଅନ୍ତିମ ପ୍ରହରରେ କ'ଣ ହୁଏ ଜେରା ଜେରା ହିନ୍ଦ୍ର ମାସ ଗ୍ଲାନି ଗ୍ଲାନି ଲାଗିଯାଇଛି ତେଣୁ ସଜନ ବୃନ୍ଦ ଏଠି ହବ କ'ଣ ଏ ଅନ୍ତିମ ପ୍ରହରରେ ତେଣୁ ଏଠି ଭାଗବତ ଗୀତା ଏବେ ଆମେ ପଢ଼ିଲେ ମଧ୍ୟ ଆମ ଭିତରେ ତାର ତତ୍ତ୍ୱ ପ୍ରବେଶ କରିପାରୁ ନାହିଁ ବର୍ତ୍ତମାନ ସାମୟିକ ବର୍ତ୍ତମାନ ସମୟ ପାଇଁ ଚରମ ହେଉଛି ପ୍ରକୃଷ୍ଟ ଶାସ୍ତ୍ର ଯାହାକୁ ଆମେ ଅଧ୍ୟୟନ କଲେ ବର୍ତ୍ତମାନ ପରିସ୍ଥିତି କି ବର୍ତ୍ତମାନ ସଙ୍କଟରୁ ଆମେ ଉଦ୍ଧାର ପାଇପାରିବା ଆମର ସକଳ ସମସ୍ୟାର ସମାଧାନ ହୋଇପାରିବ ତେଣୁ ସଜନ ବୃନ୍ଦ ଆମକୁ ଚରମକୁ ବା ଠାକୁରଙ୍କର ବାଣୀକୁ ଅନୁସରଣ କରିବାକୁ ପଡ଼ିବ ଏକରେ ହେଉଛି ଅନୁସରଣ ଚରମ 48 ପର୍ଯ୍ୟନ୍ତ ବାହାରି ପଡ଼ିଲା ଅନୁସରଣ କଲେ ସିନା ହବ ଅନୁସରଣ କଲେ କ'ଣ ହୁଏ ନା ମାର୍ଗ ମିଳିଯାଏ ମାର୍ଗ ବଞ୍ଚିବାର ରାହା ମିଳିଯାଏ ବଞ୍ଚିବାର ରାସ୍ତା ମିଳିଯାଏ ଅନୁସରଣ କଲେ ତମେ ଆଗରେ ଚାଲୁଛ ମୁଁ ତମ ପଛରେ ଚାଲୁଛି ତମକୁ ଅନୁସରଣ କରୁଛି ହଁ କି ନାହିଁ ତେବେ ଅନୁସରଣ ପରେ ଦ୍ୱିତୀୟ ପାହାଚଟି କ'ଣ ଅନୁଗମନ ତମ ପଛେ ପଛେ ଚାଲୁଥିଲି କିନ୍ତୁ ଅନୁଗମନ କ'ଣ ନା ଆମେ ଦୁଇ ଜଣ ଯାକ ଏକାଠି ବାଟ ଚାଲିଲା ଦୁଇ ନମ୍ବର ପାହାଚ ହେଉଛି ଅନୁଗମନ ଅନୁସରଣ କଲା ପରେ ଯାଇ ଅନୁଗମନ ତେଣୁ ସଜନ ବୃନ୍ଦ ଅନୁଗମନ ଠାକୁର ଚରମରେ କହିଲେ ଧନରେ ସାତ ପାଦ ଏକାଠି ଚାଲିଲେ ଏକାତ୍ମ ହୋଇଯାଆନ୍ତି ପରା ଠାକୁର କିନା ଲେଖିଛନ୍ତି ତେବେ ଅନୁସରଣ କଲା ପରେ ତମ ଭିତରେ ହବ କ'ଣ ଚରମ ଚୈତନ୍ୟ ତମ ଭିତରେ ପ୍ରବେଶ କଲେ ହବ କ'ଣ ନା ତମେ ପରମାର୍ଥ ପଥରେ ଅନୁଗମନ କରିବ ତମେ ଯେତେବେଳେ ପରମାର୍ଥ ପଥରେ ଅନୁଗମନ କରିବ ତେବେ ତମ ଭିତରୁ ହବ କ'ଣ ନା ମୁଁ କାହାର ତତ୍ତ୍ୱଟା କଟିଛି ଭଗବତ ପଥରେ ପ୍ରକୃତ ପଥିକ ସାଜିବ ପ୍ରକୃତ ବାଟରେ ଯଦି ତମେ ପରମାର୍ଥ ପଥର ସାଜିବ ଚରମକୁ ଅନୁସରଣ କଲା ପରେ ଯଦି ତୁମେ ପ୍ରକୃତ ବାଟରେ ସାଜିବ ଧର୍ମ ପଥର ପଥିକ ତମ ଭିତରୁ ମୁଁ କାହାର ତତ୍ତ୍ୱଟା କଟିଛି ତେଣୁ କୁ ଭଗବାନ କୃଷ୍ଣ କହିଲେ ଉଦ୍ଧବ ହେତୁ ରଖିଥିବୁ ମୁଁ ମଲେ ମୋତେ ତୁ ପାଇବୁ ତୋ ଭିତରୁ ଯଦି ମୁଁ ମରିଯିବ ତେବେ ଯାଇ ତୁ ମୋତେ ପ୍ରାପ୍ତ ହୋଇପାରିବୁ ମୋ ସହିତ ବାଟ ଚାଲିପାରିବୁ ଅନୁଗମନ କରିପାରିବୁ ମୋର ଆଇଡିଓଲୋଜି ଆଉ ତୋ ଆଇଡିଓଲୋଜି ସମାନ ହେଇଯିବ ତୋ ଭିତରେ ବିରୁଦ୍ଧାଚରଣ ରହିବ ନାହିଁ ତୁ ମୋତେ ଗ୍ରହଣ କରିପାରିବୁ ପୂର୍ଣ୍ଣ ମାତ୍ରାରେ ତେଣୁ ସଜନ ବୃନ୍ଦ ତାପରେ ଯାଇ ଆମେ ଅନୁଗମନ କରିପାରିବା ଠାକୁର ଚରମରେ କେଡ଼େ ସୁନ୍ଦର ବାଣ୍ଟି ଦେଇନାହାନ୍ତି ଲେଖିନଥିଲେ ମନେ ପଡ଼ୁଛି କି ନାହିଁ କହିଲେ
ଅବସ୍ଥା ମରିଗଲେ ଆମ ଭିତରେ ଯେଉଁଠି ଓଁକାର ଅଛି ସେଠି ଓଁକାର ତତ୍ତ୍ୱ ନାହିଁ, ଯେଉଁଠି ଓଁକାର ଅଛି ସେଠି ଓଁକାର ପ୍ରବେଶ କରିପାରେ ନାହିଁ। ତେଣୁ ସଜନ ବୃନ୍ଦ, ଆମେ ତାଙ୍କର ଅନୁଗମନ କରିବାକୁ ହେଲେ ଆମ ହୃଦୟକୁ ପବିତ୍ର କରିବାକୁ ପଡ଼ିବ। ହୃଦୟ ପବିତ୍ର ହବ କେମିତି, ହୃଦୟ ଭିତରୁ ହିଂସା କଟିବ କେମିତି, ହୃଦୟ ଭିତରୁ ପରସ୍ପରିକ ଆଦରତା ଅସ୍ମିତା ଅସୂୟା ଭାବ କଟିବ କେମିତି ନା, ଆମ ଭିତରେ ଯଦି ପ୍ରକୃତ ଗୁରୁତତ୍ଵ ପ୍ରବେଶ କରିପାରିବ, ଆମେ ଚରମକୁ ଅନୁସରଣ କରିପାରିବା, ଆମ ଭିତରୁ ମୁଣ୍ଡା ମରିଯିବ। ମୁଁ ମରିଗଲେ ତାପରେ କ'ଣ ହବ? ଠାକୁର ପୁଣି ଚରମ ଲେଖିଛନ୍ତି ସ୍ୱୀକାର କରିପାରିବ ନା। ସେ ଆନୁଗତ୍ୟଟି କ'ଣ କି? ଦାସ ଭାବ, କିଙ୍କର ଭାବ, ଚାକର ଭାବ, ଭଗବାନଙ୍କର ପାଦ ତଳେ ନିଜକୁ ଭୃତ୍ୟ କରି ଲୁଟେଇ ଦେବ। ଯାହାର ଜ୍ଞାନୀ ହେଉ, ଯିଏ ନିଜକୁ ଯେତେ ବଡ଼ ଜ୍ଞାନୀ ବୁଦ୍ଧିଜୀବୀ ପଣ୍ଡିତ ବୋଲି ମନେ କରୁଥାଉ, ଯେତେବେଳେ ଆନୁଗତ୍ୟ ଆସିଯାଏ ହୁଏ କ'ଣ? ଭାଗବତରେ କେତେ ସୁନ୍ଦର କଥା ନାହିଁ, ତୁ ଯେଡ଼େ ଜ୍ଞାନୀ ହେଉ ସେ ଜ୍ଞାନ ଅନୁସରଣ, ଦୁଇରେ ହେଲା ଅନୁଗମନ, ତିନିରେ ହେଲା ଆନୁଗତ୍ୟ। ସେତେବେଳେ ଆନୁଗତ୍ୟ
ହେଇଯିବ ତାପର ଜିନିଷଟା କ'ଣ ନା ଚିତ୍ତରେ ଭଗବାନଙ୍କ ଠାରୁ ଚୈତନ୍ୟ ଯେତେବେଳେ ପ୍ରତିବିମ୍ବିତ ହେଇଯିବ ତମର ଗୁଡ଼ାଏ ଅନୁଭୂତି ଆସେ ଗୁଡ଼ାଏ ଅନୁଭୂତି ଆସେ ଅନୁଭୂତିରେ ବିଚରଣ କରିବ ଏ ମଣିଷ ଖାଲି ଆନନ୍ଦ ହିଁ ଆନନ୍ଦ ଉପଲବ୍ଧି କରିବ ଅନୁଭବ ଅନୁଭୂତି ଆସିଯିବ ଆଉ ଅନୁଭବ ଯାହା ନଥାଏ କହିଲେନି ଅନୁଭବରେ ସର୍ବଥାଇ କହି ଅଭିରାମ ହୁଏ ପାଇବା ବାବା ପାଇ ଗୀତାରେ କହିଛନ୍ତି ଅନୁଭବ ଯାହାର ଆସହି ଭାଗ ତାର ବଢ଼ି ବିନା ଅନୁଭବେ ସୁଖ କି ଦୁଃଖ ଜାଣିଲୁ ହୁଏ ଯଦି ଅନୁଭବ ନାହିଁ ଭଗବାନଙ୍କୁ ପାଇଲା ପରେ ତୁମେ ସୁଖ ଅନୁଭବ କର ସୁଖ ପାଇଲ କି ଦୁଃଖ ପାଇଲ ତୁମ ଭିତରେ ଅନୁଭବ ଆସିବ ନାହିଁ ଲୋକ କିଛି କିଛି କହୁନାହାନ୍ତି ମାହାଙ୍ଗା କଲି ଯେ 12 ବର୍ଷ ହେଲା ଧାର ନେଲି କାହିଁ ମୁଁ କିଛି ଜାଣିପାରେ ଲୋକ କହୁନି ମୁଁ କିଛି କାହିଁ ଜାଣି କାହିଁ ତ କିଛି ମିଳିଲାନି ତାକୁ ଗ୍ରହଣ କଲା ପରେ ମୋତେ କାହିଁ କ'ଣ କିଛି ମିଳିଲା ନାହିଁ ମିଳିଲେ ନାହିଁ କହୁଛି ଯେ ସେ ପାହାଚ ଗୁଡ଼ିକ ଚଢ଼ି ନାହିଁ ଅନୁସରଣ କରିନାହିଁ ଅନୁଗମନ କରିନାହିଁ ତା ଭିତରେ ଆନୁଗତ୍ୟ ଆସିନାହିଁ ସେଇଥିପାଇଁ ସେ କିଛି ତା ଅନୁଭୂତି ପାଇ ନାହିଁ ଆମେ ଏଥିରେ ପାସ୍ ନ କରି କ'ଣ କି କଲେଜରେ ନାଁ ଲେଖିବ ପାସ୍ କଲେଜରେ ନାଁ ଲେଖିବ ତେଣୁ ଏ ପାହାଚ ଗୁଡ଼ାକ ଯିଏ ଚଢ଼ି ସାରିଛି ତା ଭିତରେ ଆନୁଗତ୍ୟ ଆସିଛି ସେ ଅନୁଭୂତି ସମ୍ପନ୍ନ ହେଇଯିବ ତେଣୁ ସଜନ ବୃନ୍ଦ ଅନୁଭୂତି ପାଇବାକୁ ହେଲେ ଭଗବାନଙ୍କର ପାଦ ତଳେ ନିଜକୁ ସମର୍ପଣ କରି ତାଙ୍କର ଆନୁଗତ୍ୟ ସ୍ୱୀକାର କରିବାକୁ ପଡ଼ିବ ତାପରେ ଅନୁଭୂତି ତୁମକୁ ମିଳିଯିବ ଅନୁଭୂତି ମିଳିଲା ପରେ ସୁଖ ଦୁଃଖର ଭଗବାନ ତୁମର ସମଭାଗୀ ହେଇଯିବ ତାଙ୍କ ପାଖରେ ବିଚାର ନଥାଏ ଯେ ଭଗବାନଙ୍କ ପାଖରେ ବିଚାର ଥାଏ ବିଚାର ମଣିଷ ପାଖରେ ବିଚାର ଗୁରୁଙ୍କ ପାଖରେ ଆଜି ଗୁରୁ ଆଉ ନାରାୟଣ ଗୋଟିଏ ଅଙ୍ଗରେ ଆସିଛନ୍ତି ବୋଲି ସେ କଥା ବିଚାର କରିବ ସବୁଜଟା ସର୍ବକାଳୀନ ଭଗବାନ ସବୁବେଳେ ତାରା ପୃଷ୍ଠକୁ ଆସନ୍ତି ନାହିଁ ସେ ଗୁରୁଙ୍କ ମାଧ୍ୟମରେ ଜଗତରେ ଜ୍ଞାନକୁ ବଣ୍ଟନ କରନ୍ତି ତେଣୁ ଏ ଗୁରୁଙ୍କ ପାଖରେ ବିଚାରଧାରା ଥାଏ ଭଗବାନଙ୍କ ପାଖରେ ବିଚାର ଥାଏ ବିଚାର ଯାହା ପାଖରେ ଥାଏ ତ ସେ କ'ଣ ହେଇଯିବ କହିଲ କା ବିପକ୍ଷରେ ଯିବ ବିଚାରଟା ନହେଲେ କାଶ ପକ୍ଷରେ ଯିବ ତେବେ ଭଗବାନଙ୍କ ଭିତରେ ପାତ୍ର ଅନ୍ତର ରହିବ ବିଚାରଧାରାଟା ସପକ୍ଷରେ ଯିବ ନହେଲେ ବିପକ୍ଷରେ ଯିବ ସତ ସପକ୍ଷରେ ଗଲେ ମଧ୍ୟ ଜଣଙ୍କର ବିପକ୍ଷରେ ତାହା ଗଲା ତେବେ ଭଗବାନ ପ୍ରକୃତରେ କ'ଣ ବିଚାର ରହିତ କିନ୍ତୁ ତାଙ୍କଠାରୁ ଥରେ କ'ଣ ନା କୃପା କୃପା ଦେବୀ ଭାରତୀୟ ଦେବୀଙ୍କ କଥା ତ ତୁମେ ଜାଣିଲଣି ତେଣୁ ଭାରତୀୟ ଦେବୀ ହେଉଛନ୍ତି ଜ୍ଞାନ ତୁମ ଭିତରେ ଜ୍ଞାନ ପ୍ରବେଶ କରିବ କେମିତି ନା କୃପା କୃପା ପାତ୍ର ତୁମେ ହେଇପାରିଲେ ତେଣୁ କୃପାଟା ତାଙ୍କଠାରୁ ଥରେ ସେ ଲାଗିନି ସତେ ଆପେ ଆପେ ତାଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ ତୁମ ପାଖକୁ କୃପାଟା ଥରେ କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ବିଚାର ବିଚାର ଥିଲେ ତ ସେ ସାଙ୍ଗକୁ ଭଲ କରିଦେଲେ ମୋ ପୁଅ ତାରି କୁଷ୍ଠରୋଗ ହେଲା ତାକୁ ଛୁଇଁଦେଲେ ତ ସେ ଭଲ ହେଇଯିବ ଆଉ ନିଜ ପୁଅଟା ତାଙ୍କ ପାଖରେ ପାତ୍ରଯନ୍ତ୍ର ଭାବ ନଥାଏ ସାଙ୍ଗକୁ 12 ବର୍ଷ କୋଣାର୍କ କ୍ଷେତ୍ରରେ ତପସ୍ୟା କରିବାକୁ ପଡ଼ିନଥାନ୍ତା ତେଣୁ ସଜନ ବୃନ୍ଦ ମୋ କହିବାର କଥା କ'ଣ ନା ଆନୁଗତ୍ୟ ଆସିଗଲେ ତାଙ୍କଠାରୁ କୃପାଟା ଆପେ ଆପେ ଝରେ ଭଗବାନଙ୍କୁ କିଛି କଷ୍ଟ କରିବାକୁ ପଡ଼େ ନା ବା ଭକ୍ତକୁ ମଧ୍ୟ କିଛି କଷ୍ଟ କରିବାକୁ ପଡ଼େ ନା ଆନୁଗତ୍ୟ ଆସିବା ଦରକାର ଅନୁଭୂତି ତାପରେ ଯାଇ ଆସିବ ତେଣୁ ସଜନ ବୃନ୍ଦ ଏ ସୁଖ ଦୁଃଖ ତାପରେ ଯାଇ ଜାଣିପାରିବ ତୁମ ଭିତରେ ଯେତେବେଳେ ଅନୁଭୂତି ଆସିବ 5 ନମ୍ବର ଜିନିଷଟା କ'ଣ ସେ ଅନୁଭୂତି ଆସିଲା ପରେ ଚିତ୍ତାନୁଭୂତି ଆସିଲା ପରେ ତୁମ ଭିତରେ ଚିତ୍ତରେ ଯେତେବେଳେ ଚୈତନ୍ୟ ପ୍ରତିବିମ୍ବିତ ହେଇଗଲ ତୁମ ଅନୁଭୂତି ସମ୍ପନ୍ନ ହେଇଗଲ ତାପରେ ତୁମର କ'ଣ ହବ ନା ତୁମେ ସେବକ ହେଇଯିବ ଅନୁଭୂତି ନ ପାଇଲେ କେହି ସେବା କରିପାରିବେ ନାହିଁ କେହି ସେବକ ହେଇପାରିବେ ନାହିଁ ଠାକୁର କହିନାହାନ୍ତି କି ତମେ କ'ଣ ଆଜି ପର୍ଯ୍ୟନ୍ତ ଶୂଦ୍ର ହେଲଣି ଶୂଦ୍ର କ'ଣ ଯହ ସେବକ ସହ ଶୂଦ୍ର ଆମେ କହୁଛେ ଶୂଦ୍ର ଶୂଦ୍ର ଆମେ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଶୂଦ୍ର ହେଇନାହାନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କଲେ ନେମାଳ ପଦ୍ମ ବନରେ ତାଙ୍କ ବାପ ନା ଦୀନବନ୍ଧୁ କୁଣ୍ଟିଆ ସୋମନାଥ ମହାପାତ୍ର ଇଏ ଥିଲେ ନାଇମ ଇଏ ଦୀନବନ୍ଧୁ କୁଣ୍ଟିଆ କରଣ କାମ କରୁଥିଲେ କାହାର ଶେଷ ରାଜା ପ୍ରତାପ ରୁଦ୍ରଦେବଙ୍କର ସେ କରଣ ମାନେ କ୍ଲର୍କ ଥିଲେ ଅଚ୍ୟୁତାନନ୍ଦ ବାପା ଦୀନବନ୍ଧୁ କୁଣ୍ଟିଆ ଆଉ ତାଙ୍କ ନାଁ ତ ସେ ଅଚ୍ୟୁତାନନ୍ଦ କୁଣ୍ଟିଆ ଲେଖିଥାନ୍ତେ ଅଚ୍ୟୁତାନନ୍ଦ ଦାସ ବଳରାମ ଦାସଙ୍କ ବାପା ସୋମନାଥ ମହାପାତ୍ର ଇଏ ଲେଖିଥାନ୍ତେ ବଳରାମ ମହାପାତ୍ର କାହିଁ ଲେଖିଲେ କିନ୍ତୁ ବଳରାମ ଦାସ ଲେଖିଲେ କ'ଣ ପାଇଁ ନା ଭଗବାନଙ୍କର ସେ ଦାସ ହେଇଗଲେ କିଙ୍କର ହେଇଗଲେ ଚାକର ହେଇଗଲେ ନୃତ୍ୟ ହେଇଗଲେ ମାନେ ସେବକ ହେଇଗଲେ ଭଗବାନଙ୍କର ସେ ସେବକ ହେଇଗଲେ ସେବା କଲେ ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଆପଣ ଶ୍ରବଣ କଲେ ସ୍ମରଣ ମଧ୍ୟ ରଖିବେ ଯେ 1ରେ ଅନୁସରଣ 2ରେ ଅନୁଗମନ 3ରେ ଆନୁଗତ୍ୟ 4ରେ ଚିତ୍ତାନୁଭୂତି ତାପରେ ଯାଇ ଭଗବାନଙ୍କର ଭକ୍ତ ହେଇପାରିବ ସେବକ ପ୍ରକୃତରେ ତୁମ ଭିତରେ ଶିଷ୍ୟ ପଣିଆ ଦେଖା ଯିବ ଆ ସେବକ ଯେତେବେଳେ ହେଇଯିବ ହବ
ତମ ଭିତରେ କାର୍ପଣ୍ୟ ଭାବ ଆସିଯିବ। କାର୍ପଣ୍ୟ ଭାବଟା କ'ଣ? କାର୍ପଣ୍ୟ କୃପଣତା। କୋଉ ଦିଗରେ କୃପଣତା? ନା ନିଜକୁ ବଡ଼ ଆଉ ମନେ କରିବ ନା। ଯେତେ ବଡ଼ ଆସନରେ ବସିଲେ ବି, ଯେତେ ବଡ଼ ଅଫିସର ହେଲେ ବି, ସେ ପ୍ରକୃତରେ ଗୁରୁଙ୍କର ଆଶ୍ରିତ, ସେ ନିଜକୁ ବଡ଼ ମନେ କରେ ନାହିଁ। ତା ଭିତରେ କାର୍ପଣ୍ୟ ଭାବ ଆସି ଯାଏ, ତାହେଲେ ସେବା କାର୍ପଣ୍ୟ ଭକ୍ତି, ତାହେଲେ ତା ଭିତରେ ଆପେ ଆପେ ଭକ୍ତି ତତ୍ତ୍ୱଟା ପ୍ରବେଶ କରି ଯାଏ, ଯେ ସେବ କରି ଯାଏ। ତା ପାଇଁ ଅଶାନ୍ତି କ'ଣ ରହିବ? ଯେ ସେବକ ହେଇଗଲା, ଭଗବାନଙ୍କ ମନକୁ ସନ୍ତୋଷ କରିପାରିଲା, ତେବେ ତାର ଆଉ କ'ଣ ହେଇଗଲା? ପ୍ରାଇମ ମିନିଷ୍ଟର ଘରେ ରାଷ୍ଟ୍ରପତି ଘରେ ଯିଏ ଚାକର ଅଛି, ସେ ତ ତା ମାନେ କ'ଣ, ତା ଗୋଟେ ବୁଲିକି ପଇସା ବାହାର କରୁଛି ନା। ତେଣୁ ସେଠି ଆଉ ଘରର ମାଲିକ ଆଉ ଚାକର ଭିତରେ ଫରକ କିଛି ରହିଲା ନାହିଁ। ତେଣୁ ସଜନବନ୍ଧ, ସେତେବେଳେ ସେବକ ଆଉ ସେବ୍ୟ, ଭଗତ ଆଉ ଭଗବାନ, ଜୀବ ପ୍ରକୃତି ଆଉ ପୁରୁଷ, ଗୁରୁ ଆଉ ଶିଷ୍ୟ, ସେତେବେଳେ ଦୁଇ ଜଣଙ୍କ ଭିତରେ ଏକତ୍ର ଭାବ ଆସିଯିବ, ଏକାତ୍ମ ଭାବ ଆସିଯିବ। ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକ। ସେ ସେବକ ମନ ପ୍ରତି ଆସିଗଲେ ତୁମ ସହିତ ସେ ଏକ ହେଇଯିବେ। ତେବେ ଆଜି ଆମେ ପ୍ରକୃତ ସେବା ଦେଇପାରିଛେ କି? ଆମେ ଅନୁସରଣ କରିପାରିଛେ କି? ଆମର ଅନୁଗମନ ହେଇଛି କି? ଆମେ ଆନୁଗତ୍ୟ ସ୍ୱୀକାର କରିସାରିଛେ କି? ଠାକୁର ଚରମରେ କହିଲେ, ଗୁରୁଙ୍କୁ ନିଜ ପରିବାରର ଜଣେ ସଦସ୍ୟ ବୋଲି ମନେ କରିବ। ଆମ ପରିବାରର ସଦସ୍ୟ ବୋଲି ଆମେ ମନେ କରି ତାକୁ ସେବା ଦେଇପାରିଛେ? ଆସେବକ ହେଲେ କେମିତି, ଭକ୍ତ ହେଲେ କେମିତି, ଶିଷ୍ୟ ହେବା କେମିତି? ପରିବାରର ସଦସ୍ୟ, ରାସ୍ତାରେ ଯେତେବେଳେ ଯାଉଛ ବ୍ଲାଉଜ ସେଲରେ ଭଲ ବ୍ଲାଉଜଟା ମାର୍କେଟକୁ ଆସିଛି, ଏଇଟା ତା ମାଆକୁ ଦେଲେ ବଢ଼ିଆ ଲାଗିବ ପିନ୍ଧିଲେ ସେ। ଆ ଠାକୁରଙ୍କୁ ମାର୍କେଟ ଗଲାବେଳେ ଠାକୁରଙ୍କ ପାଇଁ କିଛି ଦେଖୁନ? ପୁଅକୁ ଦେଇଦେଉଛ 1200 ଟଙ୍କିଆ 1300 ଟଙ୍କିଆ ସାର୍ଟ, ଠାକୁରଙ୍କୁ ପରିବାରର ସଦସ୍ୟ ବୋଲି ତାକୁ ସେଇଭଳି ସେବା ଦେବାକୁ ପଡ଼ିବ। ତେବେ ଆଜି ଆମେ ତାକୁ ସେଇଭଳି ସେବା ଦେବା ଦରକାର, କାରଣ ଗୋଟେ ବଡ଼ ଅପରଚୁନିଟି ମିଳିଛି ନା। ଇଏ କଳିଯୁଗ, କଳିଯୁଗ ସମ୍ପର୍କରେ କହିଲେ ତ ସେ ବହୁତ କଥା। କଳିଯୁଗଟା କହୁଛନ୍ତି କ'ଣ, ସବୁଠୁ ଖରାପ ଯୁଗ, ମନ୍ଦ ଯୁଗ, କାରଣ କଳିର ପ୍ରଭାବରେ ସମସ୍ତେ ଆଜି ପ୍ରଭାବିତ ହୋଇ ମାୟା ଜଡ଼ିତ ହୋଇ ପ୍ରକୃତ ପରମାର୍ଥ ପଥରୁ ସମସ୍ତେ ଓହରି ଯାଇଛନ୍ତି। କିନ୍ତୁ କଳି ହେଉଛି ସବୁଠୁ ଶ୍ରେଷ୍ଠ ଯୁଗ। ଏ ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି, ଇଏ ସବୁଠୁ ହେଉଛି ଶ୍ରେଷ୍ଠ ଯୁଗ। କ'ଣ ପାଇଁ କହିଲେ, ଏ ଯେଉଁ ଚରମନାଥଙ୍କୁ ଆଖିରେ ଦେଖୁଛ, ଏ ଯେଉଁ ଗୁରୁସ୍ୱାମୀଙ୍କୁ ଆଖିରେ ଦେଖୁଛ, ଇଏ ବା ଆଗରୁ କେବେ ଆସିନଥିଲେ, ୟା ପୂର୍ବରୁ ଇଏ ଧରାପୃଷ୍ଠକୁ କେବେ ଆସିନଥିଲେ। ତେଣୁ ଗୋଟେ ବଡ଼ ଅପରଚୁନିଟି, ବଡ଼ ସୁଯୋଗ ମିଳିଛି ତାକୁ ସେବା ଦେବାର, କିନ୍ତୁ ଆମେ ପ୍ରକୃତ ସେବକର ପରିଚୟ ବହନ କରିପାରୁ ନାହାନ୍ତି। ଯେମିତି ଶାଳଗ୍ରାମକୁ ବାଲିର ଗୋଡ଼ା ଭାବିଲା ଭଳି, ତେଣୁ ସଜନ ବୃନ୍ଦ ଆଜି ଯିଏ ଆସିଛନ୍ତି ଧରାପୃଷ୍ଠ କେବେ ଆସିନଥିଲେ। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କଲେ କଳିଯୁଗ ହେଉଛି ଶ୍ରେଷ୍ଠ ଯୁଗ, କଳିଯୁଗ ହେଉଛି ଶ୍ରେଷ୍ଠ ଯୁଗ। କାହିଁକି ଦେଖନ୍ତୁ, ସମସ୍ତଙ୍କ ଭିତରେ ପୂର୍ଣ୍ଣ ଚୈତନ୍ୟ, ଚନ୍ଦ୍ର ପୃଷ୍ଠରେ ପାଦ ଦେଲେ, ମଙ୍ଗଳ ଗ୍ରହର ଅନୁସନ୍ଧାନ, ବୈଜ୍ଞାନିକମାନଙ୍କ ମୁଖରେ ଏତେ ବୁଦ୍ଧି ଦେଲା କିଏ, ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ହେଇଛନ୍ତି ସମସ୍ତେ। କାହିଁକି ନା ପୂର୍ଣ୍ଣ ଗୁରୁ ଧରା ପୃଷ୍ଠକୁ ଆସିଥାନ୍ତି। ୟା ପୂର୍ବରୁ ସେ ଆସିନଥିଲେ। ଶୁକ୍ରଳି ଯଜ୍ଞର ସ୍ମରଣୀକାର ତ ସମସ୍ତେ ସେ ଚିତ୍ରରୁ ଦେଖି ଜାଣିଥିବ ନା, ଅବ୍ୟକ୍ତ ମଣ୍ଡଳ ଚରମ, ସେ ଅବ୍ୟକ୍ତ ମଣ୍ଡଳର ଯେଉଁ ପ୍ରକୃତି ତତ୍ତ୍ୱ ପୁରୁଷ ତତ୍ତ୍ୱ ଦୁଇଟା ଖସିଲେ ଗୋଲୋକ ମଣ୍ଡଳରେ, ନିତ୍ୟ ରାଧା ନିତ୍ୟ କୃଷ୍ଣ ହୋଇ ରହିଲେ, ସେଟା ପରମ୍ପରମ ମଣ୍ଡଳ ବା ନିତ୍ୟ ଆହାସ ଗୁଞ୍ଜ ସେଠି ରହିଲେ, ସେଠି ପୁଣି ତିନି ଭାଗ ହୋଇ ପୁରୁଷ ଶକ୍ତି ଆଉ ପ୍ରକୃତି ଶକ୍ତି ଆସିଲେ, ସୃଜନ ମଣ୍ଡଳ, ପାଳନ ମଣ୍ଡଳ, ସଂହାର ମଣ୍ଡଳ, ଇଏ ବ୍ରହ୍ମାଙ୍କ ସହିତ ସାବିତ୍ରୀ ଯୁକ୍ତ ହେଲେ, ଶିବଙ୍କ ସହିତ ପାର୍ବତୀ, ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ଯୋଗଯୁକ୍ତ ହୋଇ ଏ ସୃଷ୍ଟିର ପରିଚାଳନା ଦାୟିତ୍ୱରେ ସମସ୍ତେ ରହିଲେ। କିନ୍ତୁ ନିର୍ଦ୍ଦେଶ ଦେଲାବାଲା ଡାଇରେକ୍ଟର କିଏ? ଡାଇରେକ୍ଟର ହେଉଛନ୍ତି ଅବ୍ୟକ୍ତ ପୂର୍ଣ୍ଣ ଗୁରୁ ଚରଣ। ତେବେ ନିର୍ଦ୍ଦେଶ ଦେଇ ପଠେଇଲା ବାଲା ଆଜି ନିଜେ ଧରାପୃଷ୍ଠକୁ ଆସିଛନ୍ତି। ତେବେ କୁହନ୍ତୁ ନା, ମନେକର ଗୋଟେ ବାହାଘର ହେଇଥିବ, ତମକୁ ଜଣେ ନିମନ୍ତ୍ରଣ ଦେଇଛି, ତେବେ ବନ୍ଧୁ ଯଦି କଡ଼ା ହେଇଥିବେ ତମକୁ ନିଜେ ଯିବାକୁ ପଡ଼ିବ ଯେତେ କାମ ଥିଲେ। ଯଦି ବନ୍ଧୁ ସେମିତି କଡ଼ା ନ ହେଇଥିବେ, କାହାଥିରେ ଆଜ୍ଞା ଆପଣ ତାକୁ ବାହାଘରକୁ ଯାଉଛନ୍ତି, ହଁ ମୋର 200 ଟଙ୍କା ନେଇଗଲେ ତାକୁ ଲିଷ୍ଟରେ ଟିକେ ନାଁଟା ପକେଇଦେଲେ, କହିଲେ ଅମୁକ ସାମାନ ଆସିଥିଲା ବାହାଘରକୁ, ମୁଁ ନଗଲେ ବି ସେ ଜାଣିବେ, ଲିଷ୍ଟ ଦେଖିବେ ତାଙ୍କର କିଏ ଆସିଥିଲା ନ ଆସିଥିଲା। ଯଦି ବନ୍ଧୁ କଡ଼ା ନହେଲେ ପଠେଇଦେବ, ଯଦି ଆଉ ଟିକେ ପାଖାପାଖି ହେଇଥିବ ତାଠାରୁ, ପୁଅକୁ ପଠେଇବ, ଝିଅକୁ ପଠେଇବ, କାହାକୁ ଗୋଟେ ପଠେଇବ, ଏ ଗଲୁ ଗଲୁ ଟିକେ ବ୍ୟବହାରଟା ତୁଲେଇ ନେଇକରି ଆସିବ। ଯଦି ଏମିତି ବନ୍ଧୁ ହେଇଥିବେ ନିଜେ ନଗଲେ ନ ଚଳେ, ହଜାରଟା କାମକୁ ପଛରେ ପକାଇ ସେ ବନ୍ଧୁ ଘରକୁ ନିଜେ ଯିବାକୁ ପଡ଼ିବ। ତେବେ କଳିଯୁଗରେ ଯେତେବେଳେ ନିର୍ଦ୍ଦେଶ ଦେଲାଗଲା, ରାମକୃଷ୍ଣ ହରିଙ୍କୁ ପଠେଇଲା ଗଲା, ନିଜେ ଧରାପୃଷ୍ଠକୁ ଆସିଛନ୍ତି, ତେବେ କଳିଯୁଗଟା ଶ୍ରେଷ୍ଠ ହେବ।
ଖରାପ ଛାତ୍ରୀ ପାଇଛେ ଏବଂ ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ହେଇଛି। ଜଗତ ସମସ୍ତେ କିଏ ମାନୁ ମାନୁ ପ୍ରଭୁଙ୍କର ଆଶୀର୍ବାଦ କିଏ ହେଇଛି ମାନୁ ହେଇଛି ସମସ୍ତଙ୍କ ଭିତରେ ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ହେଇଛି। କାହିଁକି କହିଲେ ଆଚ୍ଛା କୁହନ୍ତୁ ଶାମ୍ଭକୁ ହେଲା କୁଷ୍ଠରୋଗ, ସେ ବାର ବର୍ଷ ତପସ୍ୟା କରିବାର କୁଷ୍ଠରୋଗ ଛାଡ଼ିଲା, ଅଳିଯୁଗରେ ବାର ବର୍ଷ ତପସ୍ୟା କରିଗଲେ ପଶି ହେଲେ ଏମିତି କି ଖାଅ କୁଷ୍ଠ। ତେବେ ଏଇ ଯେଉଁ ମେଡିକାଲ ସାଇନ୍ସ ଏତେ ଆଗେଇଲା କେମିତି ନା ପୂର୍ଣ୍ଣ ଗୁରୁ ଧରା ପୃଷ୍ଠକୁ ଆସିଛନ୍ତି, କାରଣ ପୂର୍ଣ୍ଣ ଚୈତନ୍ୟକୁ ବିଚଳିତ କରିଛନ୍ତି ଜଗତ। ସେଇଥିପାଇଁ ନା ରାବଣ 33 କୋଟି ଦେବତାକୁ ପାଦ ତଳେ ଘଟେଇଥିଲା, ଯେତେବେଳେ ଗରମ ଲାଗୁଥିଲା ଏ ପବନ ପହରେ ମୋ ଦେହ ଥଣ୍ଡା ହବ, ପବନ ଦେବତା କହୁଥିଲା। ଆଜି ଆଜି ଯେଉଁ ପବନ ଦେବତା କଥା ଦେଖୁନାହାନ୍ତି, ଏଇଠି ଇଏ ତପସ୍ୟା କରିବାକୁ ପଡ଼ିନି, ରାବଣ ଭଳି ତପସ୍ୟା କରିବାକୁ ପଡ଼ିନି। ଦୂରଶ୍ରବଣ ସେଠି ଦୂରଶ୍ରବଣ ସେଠି 12 ବର୍ଷ ତପସ୍ୟା କଲେ ତୁମେ ମୋ ଝିଅ ଗୋଟିକୁ ତାଳୁକାରେ ଲଗେଇବ, ଯାହା ନାୟକ ସ୍ମରଣ କରିବ ସିଏ ବି ସାଧନା କରିଥିବା ଦରକାର ତମ ଭଳି। ତେବେ ତା ଘରେ ତା ତାଳୁ ଧରିବ, ସେ ଭାଇ ମୋ ଫୋନ୍ ରିଙ୍ଗ ହେଲା, ମୋ ଝିଅ ଗୋଟିକୁ ପୁଣି ତାଳୁକାରେ ଲଗେଇବ, ଦୁଇ ଜଣ ଯାକ ଆଖି ବନ୍ଦ କରି କଥା ହବ, ଇଏ 12 ବର୍ଷ ତପସ୍ୟାର ପରିଣତି, ଆମକୁ ଫଳ ମିଳିବ ଦୂରଶ୍ରବଣ ସିଦ୍ଧି। ଆଚ୍ଛା କଳିଯୁଗରେ 12 ବର୍ଷ ତପସ୍ୟା କରିବ, 1200 ଟଙ୍କା ପକେଇଲେ ମୋବାଇଲ କିଣିବ, ଯେତେ ଦୂରରେ ଥିଲେ ବି କଥା ହେଇପାରିବ। ଏ ଯେଉଁ ସିଦ୍ଧି, ଏ ଯେଉଁ ମନ୍ତ୍ର ସିଦ୍ଧି ଗୁଡ଼ାକ ଯନ୍ତ୍ର ହେଇ ଦ୍ୱାରା ପୃଷ୍ଠକୁ ଆସିଛି, ଏହାର କାହିଁକି ଏସବୁ ହେଇଛି, ଏସବୁ କାହିଁକି ହେଇଛି? ଜଣେ ପ୍ରକୃତ ଜ୍ଞାନୀର ପରିଚୟ ବହନ କରି ଯଦି ଅନ୍ତର୍ଦୃଷ୍ଟି ପକେଇବ, ପ୍ରକୃତରେ ବୁଝିବାକୁ ଚେଷ୍ଟା କରିବ, ଆଜି କେଶବ ଗୁରୁସ୍ୱାମ ଚରମ ଅଭ୍ୟକ୍ତନାଥ ନିଜେ ଧରା ପୃଷ୍ଠକୁ ପୂର୍ଣ୍ଣ ଗୁରୁ ଆସିଛନ୍ତି ବୋଲି ଜଗତରେ ଏସବୁ ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ସମସ୍ତେ ହେଇଛନ୍ତି। ସତ୍ୟକୁ ବୁଝିବାକୁ ହେଲେ ଚରମକୁ ଅନୁସରଣ କରିବାକୁ ପଡ଼ିବ, ତେବେ ଯାଇ ଆମେ ପ୍ରକୃତ ବାସ୍ତବ ସତ୍ୟକୁ ବୁଝି ପାରିବା। ତେଣୁ ସଜନ ବୃନ୍ଦ, ଆଜି ପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି ପୂର୍ଣ୍ଣ ଗୁରୁ, ଆମେ ତାଙ୍କର ସେବକ ହେଇଯିବା, ତାକୁ ଅନୁସରଣ କରିବା, ତାକୁ ଅନୁଗମନ କରିବା, ତେବେ ଯାଇ ନଦୀ ସାଗରରେ ମିଶିଯିବ। ନଦୀ ସାଗରରେ ମିଶିଗଲା ପରେ ଯେତେବେଳେ ଏକାକାର ହେଇଯିବ, ତୁମ ଭିତରେ ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ହେଇଯିବ, ତୁମ ଭିତରେ ଅଭାବ ବୋଲି କିଛି ରହିବ ନାହିଁ। ତୁମେ ଯେଉଁଟାକୁ ଅଭାବ ବୋଲି ମନେ କରୁଛ ସେଟା କ'ଣ ଅଭାବ ବୋଲି ମନେ କରିବ ନା, ତମେ ପୂର୍ଣ୍ଣ ହେଇଯିବ, ସ୍ୱଭାବ ତମର ସବୁବେଳେ ସଦ୍ଭାବ ରହିବ, ଆଉ ଅସୁବିଧା କିଛି ରହିବ ନାହିଁ। ଆମେ ଦୁଃଖକୁ ଆଉ ଦୁଃଖ ବୋଲି ମନେ କରିବା ନାହିଁ। ଦୁଃଖ କ'ଣ କି? ଠାକୁର କହିଲେ ପରା ତମେ ଦୁଃଖକୁ ଆଡ଼ମିଟ୍ କରି ଆସିଛ, ମୋ ସହିତ ଲୀଳା କରିବା ପାଇଁ ତମେ ପୂର୍ବ ଯୁଗରେ ଯେଉଁ ବର ମାଗିଲ, ତମେ ଦୁଃଖକୁ ଆଡ଼ମିଟ୍ କରିଛ ଯେ ମୁଁ ପତିତ ଜନ୍ମର ବନ୍ଧୁ ହେଇଥିଲି, ତମକୁ ପତିତ ହେବାକୁ ପଡ଼ିବ, ଆଉ ତମେ ପତିତ ନହେଲେ ମୁଁ ତମର ବନ୍ଧୁ ହେଇପାରିବି ନା। ଲାଳସା ଆସିଲା, ହଉ ପ୍ରଭୁ ଆପଣଙ୍କ ସହିତ ମୁଁ ଲୀଳା କରିବି। ତେବେ ଆମେ ଆଡ଼ମିଟ୍ କରିଛେ, ସ୍ୱୀକାର କରିଛେ ଯେ ପ୍ରଭୁ ଆପଣ ଆମ ମୁଣ୍ଡରେ ଯେତେ ଦୁଃଖକୁ ଲଦି ଦିଅନ୍ତୁ, ଆମେ ଆପଣଙ୍କୁ ଅଭିମାନ କରିବୁ ନାହିଁ। କିନ୍ତୁ ଆଜି ହେଉଛି କ'ଣ, ଠାକୁରଙ୍କ ପାଖରେ ଯାଇ ବୀରବାବା ସିଏ କ'ଣ ଏଇଥିପାଇଁ ଆସିଛନ୍ତି, ତମ ଝିଅକୁ ଡାକ୍ତର ଇଞ୍ଜିନିୟର ବନଉଥିଲେ, ତମ ପୁଅ ମେଟ୍ରିକରେ ଫାସଲାସ ପାଇବ, ଏଇଗୁଡ଼ାକ କରିବା ପାଇଁ ସେ ଆସିଛନ୍ତି ଧରାପୃଷ୍ଠକୁ ନା? ସେ ଯାହା କରିବା ପାଇଁ ଆସିଛନ୍ତି, ତୁମେ ସାରଥି ହେଇ ପ୍ରକୃତ ବାସ୍ତବ ସତ୍ୟକୁ ଜାଣିବାକୁ ଚେଷ୍ଟା କର, ତୁମର ଦୁଃଖ ବୋଲି କିଛି ରଖିବ ନା। ଭକତ ଦୁଃଖ ସହି କାହିଁକି ମୋତେ କରିବ, ବାଟରେ ଯାଉଥିବ ମେ ମାସ ଖରାଦିନ, ବିରାଟ ବର ଗଛ ତଳେ ଗୋଟେ ବାଟୋଇ ଗାମୁଛା ପାରି ଶୋଇ ପଡ଼ିଲା, ମନ୍ଦ ମନ୍ଦ ପବନ ବହୁଛି, ମନ୍ଦ ମଳୟ ଅନୁଭବ କଲା, ଅନନ୍ତ ଆନନ୍ଦ ଉପଲବ୍ଧି କରି ସେ ଘୁଙ୍କୁଡ଼ି ମାରି ଶୋଇପାରିଲା। ତେବେ କୁହନ୍ତୁ, ବାଟୋଇ ଜାଣିଲା କି ଗଛର ଉପରି ଭାଗ, ଯେଉଁ ପତ୍ର ଗଛର ଉପରି ଭାଗର ପତ୍ର ମେ ମାସ ବୈଶାଖ ମାସର ଖରା ତାତିକି କେତେ ଖାଉଛି ସେ ପତ୍ର, ଇଏ କ'ଣ ତଳେ ଶୋଇଥିବା ବାଟୋଇ ଜାଣିଲା କି? ଗଛ ତଳେ ଶୋଇଥିବା ବାଟୋଇ ଜାଣେ ନା ଯେ ଗଛ କେତେ ଖରା ଖାଉଛି। ହେଲେ ଖରା ପୃଷ୍ଠକୁ ଯିଏ ଭଗତ ଅଙ୍ଗରେ ଆସେ, ସେ ନିନ୍ଦା ସହେ, ସେ ଅପନିନ୍ଦା ସହେ, ସେ ଗାଳି ଖାଏ, ତଥାପି ଭଗବାନଙ୍କ କୃପା ଦୃଷ୍ଟି ତା ଉପରେ ରହିଥାଏ। ତେବେ କୃପା ଦୃଷ୍ଟି ଯେଉଁ ଆମ ଉପରେ ରହିଛି, ସେ କୃପା କରୁନାହିଁ ଆମେ ଉପଲବ୍ଧି କରିପାରୁନାହିଁ। ଅନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରିବ ରହିତେ, ସର୍ବେ ଚଳିବେ କାଳ ବଳେ ଦୋଷ ରହିବ ମହିତଳେ। ତେଣୁ ସଜନ ବୃନ୍ଦ, ଏ ଯେଉଁ ଧରାପୃଷ୍ଠକୁ ଭଗବାନ ଆସିଛନ୍ତି, ଆମେ ତାଙ୍କର ଆଶ୍ରିତ ହେଇ ଆସିଛେ, ଆମେ ବର ମାଗିଛେ ଯେ ଆମକୁ ତୁମେ ଦୁଃଖ ଯେତେ ଦେବା କଥା ଦେବ, କିନ୍ତୁ ତୁମର ଆନୁଗତ୍ୟ କରି ରଖିବ, ତୁମର ଆଶ୍ରିତ କରି ରଖିବ। କିନ୍ତୁ ପୂର୍ବ ଜନ୍ମର କଥା ଆମେ ଜାତ ସ୍ମରଣ ନୁହେଁ ବୋଲି ଆମର ମନେ ନାହିଁ, ମନେ ନାହିଁ ବୋଲି ଆମେ ଦୁଃଖ ପ୍ରକାଶ କରିଛୁ। ତେବେ ଆମେ ଦୁଃଖକୁ ସ୍ୱୀକାର କରି ଆସିଛେ। ଆଚ୍ଛା ଭଗବାନ ଦୁଃଖ ଦେଇଛନ୍ତି ନା? ଭଗବାନ ଦୁଃଖ ଦେଇଛନ୍ତି। ଆଚ୍ଛା ତାକୁ ଦୁଃଖଟା ଫେରିବ କେମିତି?
ଯେ ପ୍ରଭୁ ଆମ ଦୁଃଖକୁ ଟିକେ ଲାଘବ କର। ଦୁଃଖକୁ ଲାଘବ କରିବ କେମିତି? ଠାକୁର ତ ଚରମରେ କହିଲେ ବର୍ତ୍ତମାନର ଦୁଃଖ ହେଉଛି ପରବର୍ତ୍ତୀ ସମୟର ଐଶ୍ୱର୍ଯ୍ୟ। ବର୍ତ୍ତମାନ ତମେ ଯେଉଁ ଦୁଃଖ ପାଉଛ ତମେ ବୁଝିନିଅ ଯେ ପରବର୍ତ୍ତୀ ସୁଖକୁ ଏ ଆହ୍ୱାନ କରୁଛି। କାରଣ ଚକ୍ରବର୍ତ୍ତୀ ପରବର୍ତ୍ତୀ ସୁଖାନିଚ ଦୁଃଖାନିଚ ସୁଖ ଦୁଃଖ ଚକ୍ର ଆକାରରେ ଆସୁଛି ଆଉ ଯାଉଛି। ତେଣୁ ବର୍ତ୍ତମାନ ଯଦି ଦୁଃଖ ପାଉଛ ପରବର୍ତ୍ତୀ ମୁହୂର୍ତ୍ତରେ ସୁଖ ତମ ପାଖକୁ ଆସିବ। ଆଜି ଏ ଦୁଃଖ ଦେଇଛି ତାକୁ ଦୁଃଖଟା ଫେରେଇବ କେମିତି? ଦୁଃଖ ଦେଇଛି ସେ ଭୋଗିବାକୁ ନା ଫେରେଇବାକୁ ତାକୁ? ପିଲାଟିଏ ମା ମାଆଟିଏ ପିଲା ଜନ୍ମ କରିବ। ପିଲା ଜନ୍ମ କଲା ବେଳକୁ ସେ କହିବ ଠାକୁରେ ମୋ ଦୁଃଖକୁ ହରଣ କର। ତେବେ ହବ କ'ଣ? ଠାକୁରେ ତା ଦୁଃଖ ଯଦି ହରଣ କରିବେ ପିଲା ତ ଜନ୍ମ ହବ। ଠାକୁରେ ଯଦି ତା ଦୁଃଖକୁ ହରଣ କରିବେ ପିଲା ଜନ୍ମ ହବ କି? ପିଲା ତ ଜନ୍ମ ହବନି। ତେବେ ଦୁଃଖ ହରଣ କରିବାର ଅର୍ଥ କ'ଣ? ଆମେ ଯେଉଁ ଡାକୁଛେ ଭଗବାନଙ୍କୁ ଆମେ ଦୁଃଖ ହାରି ବୋଲି କହୁଛେ, ସେ ଦୁଃଖକୁ ହରଣ କରନ୍ତି କେମିତି? କରନ୍ତି ଭଗବାନଙ୍କୁ କେମିତି ଡାକାଯାଏ? ଆମେ ଡାକି ଜାଣିନେ ପ୍ରଭୁ ମୋତେ ଦୁଃଖକୁ ପୂର୍ଣ୍ଣ ଭାବରେ ଭୋଗ କରାଇ ଦିଅନ୍ତୁ। ଦୁଃଖକୁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ରୂପରେ ଭୋଗ କରାନ୍ତୁ। ପୂର୍ଣ୍ଣ ମାତ୍ରାରେ ଭୋଗ କଲେ କ'ଣ ହବ ନା? ଦୁଃଖର ଚରମ ସୀମାରେ ପହଞ୍ଚିଲେ, କଷ୍ଟର ଚରମ ସୀମାରେ, ଯନ୍ତ୍ରଣାର ଚରମ ସୀମାରେ ପହଞ୍ଚିଲେ ଯାଇ ପିଲା ମା ପେଟରୁ ଜନ୍ମ ହବ। ତାପରେ ମା କ'ଣ ପାଇବ? ମା ମା ଡାକ ପାଇବ ପୁରା। ମା ନାମ ମଧୁର ଅତି ଅମୃତ ସମାନ। ତେଣୁ ସଜନ ବୃନ୍ଦ, ନାରୀ ତାର ମାତୃତ୍ୱ ପାଇବାକୁ ହେଲେ ତାକୁ ଦୁଃଖକୁ ସ୍ୱୀକାର କରିବାକୁ ପଡ଼ିବ। ମା ପରା ମରଣ ଶଯ୍ୟାରୁ ଫେରେ, ପିଲା ଜନ୍ମ କଲାବେଳକୁ କ'ଣ? ଏଇଟା ମରଣ ଶଯ୍ୟା, ମରଣ ଶଯ୍ୟାରୁ ସେ ଫେରେ ପିଲାକୁ ଜନ୍ମ ଦେବା ପାଇଁ ସେ ମରଣ ମୁଖରେ ପଡ଼ିଥା। ତେଣୁ ସଜନ ବୃନ୍ଦ, ତେଣୁ ଭଗବାନଙ୍କୁ ଏହି ପ୍ରାର୍ଥନା କରାଯିବା ଦରକାର, ମୋତେ ଆପଣ ଯେଉଁ ଦୁଃଖ ଦେଉଛନ୍ତି ତାକୁ ପୂର୍ଣ୍ଣ ମାତ୍ରାରେ ଭୋଗ କରାଇ ଦିଅନ୍ତୁ, ଯେ ଆଉ ଯେମିତି ପଛକୁ ଦୁଃଖ ରହିବ ନାହିଁ। ଏଇଟା ଭଗତର କାମନା ରହିବା ଦରକାର। ଆମେ ଦୁଃଖକୁ ଅଟକାଇବା ପାଇଁ ଠାକୁର କହିଲେନି, ତମେ ଯେତେବେଳେ ଆମକୁ ଆସିକି ଅନୁନୟ ବିନୟ ହେଉଛ ଆମର ସୂକ୍ଷ୍ମ ସୁକ୍ରିୟ କାର୍ଯ୍ୟକୁ ଅଟକାଇ ଦେବାକୁ ପଡ଼ୁଛି। ଆମେ ସୂକ୍ଷ୍ମ ସୁକ୍ରିୟ କାର୍ଯ୍ୟରେ ତମକୁ ମାନେ କ'ଣ, ତମକୁ ନିର୍ମଳ ନିଷ୍କଣ୍ଟକ ସଫା କରିବା ପାଇଁ ଆମେ ଇଚ୍ଛା କରୁଛୁ, କିନ୍ତୁ ତମେ ମଝିରେ ଆସି ତମର ଯେଉଁ ସଫେଇ କାର୍ଯ୍ୟରେ ତମେ ନିଜେ ବାଧା ସୃଷ୍ଟି କରୁଛୁ। ନା ଘର ସଫା କଲାବେଳକୁ ପ୍ରଥମେ ଓଡ଼ିଆ ହବ ନା? ଗୋଟେ ଗଛରେ ଦଶରପା ଅଛି, ସେମିତି ଅଳନ୍ତୁ ଫଳନ୍ତୁ ସବୁ ଲାଗିଯାଏ। ଯେତେବେଳେ ସଫା କରିବ ପ୍ରଥମେ ଘରଟା ଅଳିଆ ହବ କି ନାହିଁ? ଚାରିଆଡ଼େ ଯେତେବେଳେ ଅଳିଆ ଗୁଡ଼ାକ ସଫା କରି ଘର ମୁହଁରେ ପକେଇଦେବ, ଇରେ ବାବା ଚାରିଆଡ଼େ ଅଳିଆ ହେଇଛି। ତେଣୁ ଦୁଃଖପୂର୍ଣ୍ଣ ଭାବରେ ଆସେ, ସଫା ହେବା ପୂର୍ବରୁ ପ୍ରଥମେ ଆବର୍ଜନା, ସୁଖ ପାଇବା ପୂର୍ବରୁ ପ୍ରଥମେ ପୂର୍ଣ୍ଣ ମାତ୍ରାରେ ଦୁଃଖ। ତେଣୁ ପୂର୍ଣ୍ଣ ମାତ୍ରାରେ ଯଦି ଦୁଃଖକୁ ତମେ ଅନୁଭବ ନ କରିବ, ଡାକ୍ତର ପାଖକୁ ଯିବ, ବଥ ଉଠିଛି, ସିଏ ଅପରେସନ୍ କରି ଯଦି ଚାପି ଚୁପି ଦେବ ଭଲ ହେଇଯିବ ନା? କହିବ ନାହିଁ, ବଟିକାଟେ ଦିଅ, ସେଟା ଅଟକି ଯାଉ ଟିକେ, କିରେ ଅଟକିଲେ ତ ପରେ ପୁଣି ବାହାରିବ, ସେଟା ପରେ ପୁଣି ବାହାରିବ। ତେଣୁ ଭଗବାନ ପୂର୍ଣ୍ଣ ମାତ୍ରାରେ ଦୁଃଖକୁ ଯଦି ଭୋଗ କରାଇ ଦେବେ, ତେବେ ପରବର୍ତ୍ତୀ ଜୀବନରେ କେବଳ ସୁଖ ହିଁ ସୁଖ ତୁମେ ଅନୁଭବ କରିବ। ଏ ବାସ୍ତବ ସତ୍ୟକୁ ଆମେ ନ ଜାଣି ଆମେ ପ୍ରଭୁଙ୍କ ପାଖରେ ଅନୁନୟ ବିନୟ ହେଇ କହୁଛେ, ପ୍ରଭୁ ମୋର ଦୁଃଖକୁ ହରଣ କରନ୍ତୁ ବା ଲାଘବ କରନ୍ତୁ। ତେବେ ପ୍ରଭୁ ଯେଉଁ କୃପା କରନ୍ତି ସେ କୃପାରେ କ'ଣ ହୁଏ? ଭଗବାନ ଦୁଃଖକୁ ଲାଘବ କରିଦିଅନ୍ତି? ଆ ସୃଷ୍ଟିରେ ପୁରା ସବୁ ସ୍ଥିର, ବିଧି ନିର୍ଦ୍ଦିଷ୍ଟ, ସବୁ ବିଧି ନିର୍ଦ୍ଦିଷ୍ଟ। ତମେ କ'ଣ ଦୁଃଖ ପାଇବ ସେଟା ଆଗରୁ ଫିକ୍ସ ହେଇଯାଇଛି, ତେବେ ସେ ଦୁଃଖଟାକୁ ହରଣ କରିବେ କେମିତି? ତେବେ ତମ ଭିତରେ ସେ କୃପା କରି କରନ୍ତି ତେବେ କ'ଣ? ଆପଣଙ୍କୁ ଭଗବାନଙ୍କୁ ଡାକିଲେ ଲାଭ କର, ଯଦି ପୂର୍ବରୁ ଫିକ୍ସ ସେ ଦୁଃଖଟା ପାଇବେ ଆ ଭଗବାନଙ୍କୁ ଡାକିଲେ କାହିଁ? ଡାକିଲେ ତ ଡାକିଲେ ତ ଦୁଃଖ ପାଇବି, ନ ଡାକିଲେ ତ ଦୁଃଖ ପାଇବି, ଆ ଭଗବାନଙ୍କୁ ଡାକିଲେ କାହିଁକି? ଡାକିଲେ ହୁଏ କ'ଣ? ଆଚ୍ଛା କହିଲେ ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କୁ ତମେ ପୂଜା କଲେ ସିଏ ଉଦୟ ହେବେ ନା କ'ଣ ଉଦୟ ହେବେନି? ଆ ଭଗବାନଙ୍କୁ ପୂଜା କରି ସନ୍ତୁଷ୍ଟ କରାହେଉଛି ପରା, ସେମାନେ ଅସନ୍ତୋଷ ହେଇକି ଅଛନ୍ତି ସୂର୍ଯ୍ୟ, ତାକୁ ପୂଜା କଲେ ସିଏ ଯାଇ ସନ୍ତୁଷ୍ଟ ହେବେ, ଏଇଟା ଔପଚାରିକତା। ସୂର୍ଯ୍ୟ ଦେବତା ତାଙ୍କୁ ପୂଜା କରିବାଟା ଆମର ଧର୍ମ, ଆମେ ପୂଜା କରିବା ପାଇଁ ଆମେ ସେବକ କୋଣରେ ଆସିଛେ, ତେଣୁ ପୂଜା କରିବା। କିନ୍ତୁ ପୂଜା ପାଇଲେ ଯେ ସେ ଉଦୟ ହେବେ, ନହେଲେ ଦିନ ହବନି ଉଦୟ ହେବେନି, ସେମିତି କଥା। ତେଣୁ ସଜନ ବୃନ୍ଦ, ମୋ କହିବା ତାତ୍ପର୍ଯ୍ୟ କ'ଣ ନା? ଭଗବାନ କେବେ ଦୁଃଖକୁ କାଟି ଦେଇପାରିବେନି। ତେବେ କହିବେ କ'ଣ କୃପା କରି? ନା ଆମ ଭିତରେ ଦୁଃଖ ସହିବାର ଶକ୍ତି ପ୍ରଦାନ କରିବେ। ଏଇଟା ହେଉଛି ପରମାର୍ଥ ଦର୍ଶନ, ସିଏ ଆମ ଭିତରେ ଦୁଃଖ ସହିବାର ଶକ୍ତି ତାକୁ ଦେଇଦେବେ। ତେବେ ଦୁଃଖ ସହିବାର ଶକ୍ତି ଯେତେବେଳେ ଆମକୁ ମିଳିଯିବ, ତେବେ ଦୁଃଖଟା ଆମକୁ ଆଉ ଦୁଃଖ ବୋଲି ଲାଗିବ ନା। ତେବେ ସଜନ ବୃନ୍ଦ, ମୋର କହିବାର ଆମେ ନଦୀ ସାଗରରେ ମିଶିବାର ଅଛି, ଜୀବ ପରମରେ ଲୀନ ହବ, ଆତ୍ମା ପରମାତ୍ମାର ମିଳନ ହବ, ଗୁରୁ ଆଉ ଶିଷ୍ୟର ମିଳନ ହବ,
ପ୍ରକୃତି ଆଉ ପୁରୁଷର ମିଳନ, ଭକ୍ତ ଭଗବାନଙ୍କର ମିଳନ, ତେବେ ଯେଉଁ ଜୀବ ପରମର ମିଳନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଅନୁସରଣ କରିବାକୁ ପଡ଼ିବ, ସଙ୍ଗ କରିବାକୁ ପଡ଼ିବ, ଅନୁଗମନ ହେବାକୁ ପଡ଼ିବ, ତାଙ୍କର ଆନୁଗତ୍ୟ ସ୍ୱୀକାର କରିବାକୁ ପଡ଼ିବ, ତେବେ ପରମାର୍ଥ ପଥର ବାସ୍ତବ ଦର୍ଶନକୁ ଉପଲବ୍ଧି କରିବାକୁ ପଡ଼ିବ। ତେବେ ଆଜିର କଥାବସ୍ତୁକୁ ମୋତେ ବିଶ୍ରାମ ଦେବା ପାଇଁ ସୂଚନା ମିଳିଲାଣି। ତେବେ ଶେଷରେ ସେଇ ସାର୍ବ ହୋମ ସର୍ବକାଳୀନ ଅବିନାଶୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ କୋଟି କୈବଲ୍ୟ ଦାତା ଶ୍ରୀ ଗୁରୁସ୍ୱାମୀଙ୍କର ଦୁଇବାର ଟିକେ ନାମ ସଂକୀର୍ତ୍ତନ କରିବା, ହାତ ଟିକେ ତାଳି ମାରିବା, ତାପରେ କଥାବସ୍ତୁ ବିଶ୍ରାମ ଦେବା, ପରବର୍ତ୍ତୀ କଥାବସ୍ତୁକୁ ଆମେ ଆହ୍ୱାନ କରିବା। ତେବେ ହାତ ଟିକେ ସମସ୍ତେ ଟିକେ ତାଳି ମାରିବା। Yeah।
ସମୟ କଥା ବସ୍ତୁ ପ୍ରସ୍ଥାପନରେ ମୋର ଯଦି ଶବ୍ଦଗତ ଭାଷାଗତ କିଛି ତ୍ରୁଟି ରହିଥାଏ, ଶାଳୀନତା ରକ୍ଷା ନ କରି ଶାସ୍ତ୍ର ଅଗାଟ୍ୟ ବଚନକୁ ଉପସ୍ଥାପନ କରି ଯଦି କାମନ୍ତରରେ ଦୁଃଖ ଦେଇଥାଏ, ତେବେ ଆପଣମାନେ ଆପଣମାନଙ୍କର ବିଶାଳ ହୃଦୟତାର ସହିତ ସ୍ୱସ୍ୱ କ୍ଷମା ଗୁଣରେ ମୋତେ ଛୋଟିଆ ଭାଇ ଥିବା ପୋଟି ଭାଇ କ୍ଷମା ପ୍ରଦାନ କରିବେ। ପରିଶେଷରେ ଜୀବନ ଦେବତା ହୃଦୟ ନାଥ ପ୍ରାଣ ଠାକୁର ଲୀଳା ପୁରୁଷୋତ୍ତମ ଶ୍ରୀ ପୂର୍ଣ୍ଣ ଗୁରୁ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଚିତ ଅଭୟଚରଣ ଆରବିନ୍ଦ ଯୁଗଳେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ନିବେଦନ ପୂର୍ବକ କ୍ଷମା ପ୍ରାର୍ଥନା କରି କଥାବସ୍ତୁ ବିଶ୍ରାମ ଦେବି। ହରି ଓମ୍ ତତ୍ସ ହରି ଓମ୍ ତତ୍ସ ହରି ଓମ୍ ତତ୍ସ ଶ୍ରୀ କେଶବାର୍ପଣ ମସ୍ତୁ ଶ୍ରୀ କେଶବାର୍ପଣ ମସ୍ତୁ ଶ୍ରୀ କେଶବାର୍ପଣ ମସ୍ତୁ କେଶବ ଶରଣ କେଶବ ଶରଣ କେଶବ ଶରଣ ସମସ୍ତଙ୍କୁ ମୋର ବିଦାୟକାଳୀନ ସପ୍ରେ ଗୁରୁସ୍ୱାମୀ। ଏଠି କିଛି ସମୟ ଧରି ଆପଣମାନେ ଚେରଣ ଥିବା ବୃକ୍ଷର ଦୁଇଟି ଶାଖାରେ ବସିଥିବା ଦୁଇଟି ପକ୍ଷୀ ଜୀବ ପରମଙ୍କର କଥା କିଛି ସ୍ମରଣ କରୁଥିଲେ। କିଛି ସମୟ ପୂର୍ବରୁ ଦୃଷ୍ଟି ପକାଇ ଦେଖୁଥିଲେ କିଏ ବା କାହାକୁ ପଚାରେ ଏ ସହର ଜନ ଅରଣ୍ୟରେ ହଜିଯାଏ ଅତୀତର ଚିହ୍ନା ଚିହ୍ନା ମୁହଁ ଆଙ୍ଗୁଠିର ମୁଦି ପରି ଏ ସହର ହୁଏ ନା ନିଜର କିଛି ଏଠି ସ୍ପଷ୍ଟ ନୁହେଁ କେହି ପୁଣି ନୁହନ୍ତି କାହାର ଏଠି ଯାହା ତ ଦେଖୁଛି ସବୁ ଚିହ୍ନା ଚିହ୍ନା ମୁଖ ସେଇ ଚିହ୍ନା ଚିହ୍ନା ମୁଖ ଭିତରେ କିଛି ହଜିଯାଇଥିବା ଅତୀତର ସ୍ମୃତିକୁ ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବାର ପ୍ରୟାସ କରିଛି। ଏଇଠି ଆପଣମାନଙ୍କୁ ଗୋଟେ ଭଜନ ଶୁଣାଇବି ବୋଲି ବହୁ ସମୟ ଇଚ୍ଛା କରିଥିଲି। ସେ ଭଜନଟି ଆପଣମାନଙ୍କ ନିକଟରେ ଯେ ପରିବେଷଣ କରିବେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦଳ ଆସୁଛନ୍ତି, ତାକୁ ହେଲା ଦିଲ୍ଲୀ ଭାଇ ସାଧୁବେଳେ କାହିଁକି ସେ ଭାଇଙ୍କ କଥା କହୁଛି ଏମିତି ଅତୀତର କିଛି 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 ସ୍ମୃତି ମନେ ପଡ଼େ କେତେବେଳେ ମନେ ପଡ଼େ ନା ଯେତେବେଳେ ଜୀବ ପରମାଙ୍କ ସହିତ ଯୁକ୍ତ ହୋଇଯାଏ ଆଉ ମୁକ୍ତି ପାଇଯାଏ ଏମିତି ସେଦିନ ଜୀବଟିଏ ଗଛର ଶାଖାରେ ବସିଥିଲା ପ୍ରଭୁଙ୍କୁ ଚିନ୍ତା କରୁଥିଲା ହେ ପ୍ରଭୁ ଏ ଯେଉଁ କଳ୍ପ ବୃକ୍ଷ ଶାଖାରେ ମୋତେ ବସାଇଛନ୍ତି ଗୋଟିଏ ପତ୍ରର ଛାଇ ଦେଇଛନ୍ତି ସେ ଛାଇ ସଦାସର୍ବଦା ମୋ ଜୀବନରେ ଆସୁଛି କାହିଁକି ନା ମୁଁ ରୋଗୀ ଧର୍ମଣ୍ଡଳୀ ସତ୍ୟ ବାସ୍ତବ ଘଟଣାଟି ଆପଣମାନଙ୍କ ନିକଟରେ ପରିପ୍ରକାଶ କରୁଛି। ଅନେକ ଗୁଡ଼ିଏ ବଡ଼ ବଡ଼ ଡାକ୍ତରଖାନାରେ ଫେରିସାରିବା ପରେ ଡାକ୍ତର ଶେଷ ବାଣୀ ଶୁଣାଇଲେ ମୃତ୍ୟୁ ନିଶ୍ଚିତ ପରିବାରର ସଦସ୍ୟ ସଦସ୍ୟାଙ୍କୁ କହିଦେଲେ ତାକୁ ଘରକୁ ନେଇଯାଅ ସେ ଭଲ ହେବେ ନାହିଁ ସାଧୁମଣ୍ଡଳୀ ଘରକୁ ଫେରିବା ବାଟରେ ସେ ଭାଇ ସେହି ଗାଡ଼ି ଭିତରେ ଯାଇ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ପତ୍ନୀ କଥା କହିଥିଲେ କହିଲେ ମୋର ଘରକୁ ଫେରିବା ଦରକାର ନାହିଁ ମୋତେ ଟିକେ ସେହି ଚରମ ନାଥଙ୍କ ପାଖକୁ ଦେଇଯାଅ ମରିବି ତ ଚରମଙ୍କ ପାଖରେ ଭାବ ସାଧୁମଣ୍ଡଳୀ ବଡ଼ ବଡ଼ ପାଠ ପଢ଼ିଥିବା ଡାକ୍ତରମାନେ ଯେତେବେଳେ ମନା କରିଦେଲେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଯାଇଥିଲେ ଭକ୍ତ ଆଉ ଶରଣାପନ୍ନ ହେବା ପରେ ଏପର୍ଯ୍ୟନ୍ତ ମରିନାହାନ୍ତି ବଞ୍ଚିଛନ୍ତି ସେ ତାଙ୍କ ନିଜ ରଚନାରେ ଯେଉଁ ଭଜନଟି ଲେଖିଛନ୍ତି ତାଙ୍କରି କଣ୍ଠରୁ ଆପଣମାନଙ୍କୁ ଶୁଣୁଛି ରୋଗୀ କରିଦେଲେ ପ୍ରଭୁ ଯାଇପାରିବି ଭୋଗୀ କଲେ ଯିବି ନାହିଁ ହେ ପ୍ରଭୁ ମୋତେ ରୋଗୀ କରିଦେଲ ଭଲ କରିବ କି ନକଲି ମୋତେ ଜାଣିବ ଡାକ୍ତରମାନେ ତ ମନା କରିଦେଇଛି ରୋଗୀ କରିଦେଲେ ଯାଇପାରିବିନି ଭୋଗୀ କଲେ ଯିବି ନାହିଁ ଆରେ କେଉଁ ବାଟେ ନ ହେ ଜଗତ ସାହି ତୁମକୁ ରହିଛି ଚାଲି ଶୁଣିବା ସେଇ ଭାଇ
Thank you.
Thank you.
এই সারপনা সৎসঙ্গ মহোৎসবরে এই সারপনা গ্রামর গ্রামদেবীঙ্কর পাদপদ্মরে মোর ভূমিষ্ঠ প্রণাম। এই সারপনা গ্রামর এই সারপনা গ্রামাঞ্চলর সমস্ত ধর্মপীঠস্থলীমানঙ্করে মোর ভূমিষ্ঠ প্রণাম। বিশ্ব ভ্রাতৃত্ব দিব্যাত্মা পরিষদ কীর্তিজ্যোতি আশ্রম অচ্যুত গুপ্ত সংঘ স্বর্ণক্ষেত্র মাহাঙ্গা কটক আনুকূল্যে আজ কেন্দুঝর জেলার সাহারপড়াঠার এই সৎসঙ্গ মহোৎসবের উপস্থিত থাকা পণ্ডিত মণ্ডলী এবং পরিচালক সে লীলা প্রসঙ্গ যা পূর্ব মু আগ চারি যুগ কথা কয়া যাচ্ছি সত্য তৃতীয় দ্বাপর কলি। সত্য যুগের ভগবান পরম মম বামন অবতার ধরাপৃষ্ঠক ধর্মবীজ বহন করে জগৎবাসী মুক্তি বৃক্ষ নির্মাণ দেওয়া সে আবির্ভূত হয়েছে এ সত্য যুগের কথা। পুড়ি গায়ে কোলে আসলে মা পিতা কশ্যপ মাতা অদিতি তারপরে তৃতীয় যুগ। তৃতীয় যুগের পরমপ্রভু ভগবান শ্রীরামচন্দ্র ধরাপৃষ্ঠক অবতরণ করে আসলে পিতা দশরথ মাতা কৌশল্যা। দ্বাপর যুগের ভগবান শ্রীকৃষ্ণ জনক কোলের জন্ম নিয়ে সারা পরে আউ জনক কোলের সে তাঁর জীবন পরিচালনা করে লীলা করে বসুদেব দেবকীক কোলমন্ডল করে কিন্তু যশোদা বন্দনা নায়ক কোলের সে লীলা প্রসঙ্গ জীবন রচনা করে। বর্তমান কলি যুগের ভগবান পরমপ্রভু পরম পুরুষ কেশবচন্দ্র মাতা সুকান্তি পিতা জগন্নাথক কোলমন্ডল করছেন কী যাচ্ছি সত্য যুগ। সত্য যুগের চারিপাঁচ যাক ধর্ম লা সেটি তো কিছু কলির কলঙ্ক নথিলা তেমন ভগবানের কাই আবির্ভাব হওয়া ধরাপৃষ্ঠক ইচ্ছা প্রকাশ করে এক ঘড়িসন্ধি গুরুত্ব কথা। তেমন যেতবে বিশৃঙ্খলা হুয়ে যেত অন্যায় অত্যাচার ব্যবচার ভ্রষ্টাচার সাধু সন্তোষ আহত চিৎকার হুয়ে সেত ভগবান আবির্ভূত ধরাপৃষ্ঠক আসতে তাকে উদ্ধার করা তাকে মুক্তি করা কলিকে প্রতিহত করা কিন্তু সত্য যুগের কিছু নথিলা কী ভগবান বাম অবতার নেই ধরাপৃষ্ঠক আসলে না সেই এক নির্যাস সেবে সত্য যুগর প্রারম্ভর কলির প্রাদুর্ভাব আরম্ভ হয়েছিল তার প্রমাণ না রাজা হিরণ্যকশ্যপ পুত্র প্রহ্লাদ প্রহ্লাদ বিষ্ণুকর ভক্ত কিন্তু হিরণ্যকশ্যপ রাজা শিবঙ্কর পাপ পুরুষ ভিতরে মতান্ত মনান্ত সেউট সৃষ্টি হয়েছিল প্রহ্লাদকে কশ্যপ কে যে মু তোর পিতা তুমর পুত্র মু রাজা তুমর প্রজা মু নিয়ম প্রণয়ন করবি তু মো নিয়মের যাবু মু কৌছি সে বিষ্ণু নাম এটি উচ্চারণ কর না তা নাম তো মুখে প্রকাশ কর না প্রহ্লাদ কে যে বাপা মু তো কৌছি কৌছি মু তো ভোজুতি দেখুছি তুমি বি সে নাম উচ্চারণ কর তুমি উচ্চারণ কলে তোমার এই মানব শরীর ভিতরে তোমার প্রতিপক্ষ নির্মাণ পাইব
বিনা কীর্তন নাই হরি হরি বিনা মুক্তি নাই শিবকে তোমায় ডাকুছ শিব পুরো তপস্যা করলে কাহ অষ্টাঙ্গ যুগের সদা সদা সর্বদা বলছি ব্রহ্মা পুরো তপস্যা করলে কাহ শিব ব্রহ্মা সমগ্র দেবাদেবী যেতে অছ যাহাকে তপস্যা করতে যাহাকে পাইবা যাহাকে হইব গ্রহণে মিশিবা তপস্যা করতে তবে সেই নামকে উচ্চারণ কর হরিত নাম তাকে উচ্চারণ কর এইভাবে বাপ প্রভু সময় সর বড় দৌছি বাপ প্রভুঙ্ক ভিতরে তিক্ততা আরম্ভ হয়েগলা তেমন যেটি তিক্ততা মতান্তর হুয়ে মতভেদ হুয়ে তাকে কোণ সত্য বলে কহবা তেমন সে কলিতা তেমন কলঙ্কিত যেত সৃষ্টি হয়ে যাই বাপ প্রভুঙ্ক ভিতরে রাজা প্রজাঙ্ক ভিতরে সেতিকবে কলির আগমন হয়েগল আয় বাপর অবতার হল তাকে প্রতিহত করা সে যেতে কলিকি রোকিকি গলে সেতবেলক একবার কলি প্রবেশ করে সারা তুমি জানিপারে পনের বর্ষ পরে পচারি প্রভু আপনার অতি আপনার কি আপনার অতি অত্যধিক ভাল গায়ক পাঁচ তা যজ্ঞা আদেশ কু পালন করে কর্ম করে চলে তাকে ভাল পায়ে তাকে অন্তর হৃদয় ভিতরে চাপি রক তাকে কোলের বাঁধি রক আজ্ঞা আদেশ গঙ্গা কূলে পূর্ব কালে আশ্রম মান গুরুকুল আশ্রম গঙ্গা কূলে এক আশ্রম সে আশ্রম জন গুরু লে কিছু অন্তেবাসী সেটি জীবিকা নির্বাহ করতে Thank you.
ଦ୍ୱାରା ଯଜ୍ଞ ମଣ୍ଡପ ନିକଟରେ ସୂର୍ଯ୍ୟ ପୂଜା ଏବଂ ଯଜ୍ଞ ମଣ୍ଡପ ଯଜ୍ଞ ଆଦି ଆଦି କାର୍ଯ୍ୟକ୍ରମ ଚାଲୁ ରହିବ। ଉକ୍ତ ମଣ୍ଡପରେ ଚରମ ଚୈତନ୍ୟ ମଣ୍ଡପର ଚରମ ପାଠ ପାରାୟଣ କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ନାମ ମଣ୍ଡପରେ କାମ ମଧ୍ୟ ଚାଲିଛି। ଭାଇ ଏବଂ ଭଉଣୀମାନେ ରାତ୍ରିରେ ଦିବସରେ ଯଦି କୌଣସି ମୁହୂର୍ତ୍ତରେ ସମୟ ପାଆନ୍ତି ତାହେଲେ ନାମ ମଣ୍ଡପରେ ଯୋଗଦାନ କରି ନାମ ଯଜ୍ଞରେ ଟିକିଏ ଭାଗିଦାର ହେବା ସୁବିଧା ହେଇଥାଏ। ଆସନ୍ତୁ ଆମର ଅନ୍ୟତମ ପଣ୍ଡିତ ମଗନ ଭାଇଙ୍କ ସହିତ ମିଶି ସମସ୍ତେ ସମର୍ପଣ ଯୋଜନା ପାଠ କରିବା। କିଛି ଭାଇମାନଙ୍କୁ ଜଗିବାର ବ୍ୟବସ୍ଥା କରାଇବେ। ଆଜିର ସତ୍ସଙ୍ଗର ଏହିଠାରୁ ବିରତି ଘୋଷଣା କରି ଆସନ୍ତାକାଲିର ପ୍ରଭାତଠାରୁ ସନ୍ଧ୍ୟା ସତ୍ସଙ୍ଗ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ରହୁଛୁ। ସଂଘ ତରଫରୁ ସମସ୍ତଙ୍କୁ ସପ୍ରେମ ଓ ସ୍ୱାଗତ।